ମନ୍ଦିର ପରିଚାଳନା ବ୍ୟବସ୍ଥା ମାମଲା ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ପୂର୍ବରୁ ଗତ 8ରେ ରାଜ୍ୟ ସରକାରଙ୍କୁ ହୋଇଥିଲା ନୋଟିସ, ଦାନ ଅର୍ଥର ବିନିଯୋଗ ପାଇଁ ପକ୍ଷ ରଖିବାକୁ କହିଥିଲେ କୋର୍ଟ। राजधानी में मारे लुटेरा, खंडगिरी तपोवन रास्ते ड्राइवर को आक्रमण कर कार लूट, गुरुतर अवस्था मेडिकल में भर्ती, मोबाइल फोन को ट्रैक कर तदंत कर पुलिस। अनुगुण करतापटा माई हाथी मृतदेह ठाब, बार्धक्य जनित हाथी मृत्यु होता कहला वन विभाग। बौद्धे गुंदुलिया यूपी स्कूल छात्र छात्री को माड़ घटना, प्रधान शिक्षकों विरोध में थाना एतला, स्कूल छाड़ जाता बेले छात्र छात्री को माड़ मारी प्रधान शिक्षक। आज बढ़ी पारे वर्षा, पानीपाग विभाग अनुमान, दक्षिण उत्तर ओडिशा प्रबल बर्षि पारे, मत्स्यजीवी सतर्क सूचना जारी। ଏବଂ ପାଣି ନାହିଁ, ଶୁଖିଲା ପଡ଼ିଛି ଇନ୍ଦ୍ରାବତୀ ଜଳଭଣ୍ଡାର, ଖରିଫ ଚାଷ ପ୍ରଭାବିତ ଆଶଙ୍କା, ସେପଟେ ସପ୍ତାହ ହେଲା ବିଦ୍ୟୁତ ଉତ୍ପାଦନ ଠପ୍। ଦେଖିବା News18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ନମସ୍କାର। କେବଳ ସମସ୍ୟା ନୁହେଁ, ଏଭଳି ଅନେକ ପ୍ରସଙ୍ଗ ରହିଛି ଯାହା ଆପଣଙ୍କୁ ପ୍ରଭାବିତ କରେ, ଭଲ ହେଉ କି ଖରାପ। आपणकर भी पूरा अधिकार रही से सबू प्रसंगे निजर मत रखा कि सुजोग मिले सब प्रसंगे शुभे जनता स्वर एने सुजोग नहीं आसीचु आम स्वर आपणकर मध्यम साजिबू आम कहू आपणकर कथा आपण रखिए आपणकर मत आम स्वतंत्र कार्यक्रम आम तो कहू आज आम अभियान आरंभ करवा प्रथम स्मार्ट सिटी भुवनेश्वर। टिके वर्षा स्मार्ट सिटर अवस्था बेहाल, किछि दिन तले इस्कन मंदिर सामना देखा मिलता एमती किसी दृश्य, तेरे केवल ये अंचल राजधानी एवं विभिन्न स्थान देखा मिलू चित्र। असराय बस्तर बुड़ू रास्ता घाट, घर बाहर मुस्किल हो पड़ी। भुवनेश्वर गौरीनगर गौरी गार्डेन टिके वर्षा हेले पा जमी जा अभोग कर लोके, ड्रेनेज सुविधा नथिबारु नाही नथिबा असुविधार सम्मुखीन होउछन्ती लोके। एने कर्तृपक्ष को बारंबार जनवा पर भी समस्या रा समाधान होई पारु नाही। तो आम आपण को नवाकु चाहिबु गौरीनगर, सेठी अछन्ती हम प्रतिनिधि निरुपमा बेहरा। निरुपमा, कण गौरीनगर में कण रही समस्या, एवं जो कथा कह जाए असराय वर्षा गौरी गार्डेन पानी उबुटु भौछि, वास्तव में कौन समस्या एवं वर्षा दिन आसिले किभली समस्या रा सम्मुखीन होउछंती स्थानीय जनता कौन कहउछंती प्रसंग रे? निश्चिंत भाव में शक्ति साई गत किछि मास हेबो असह्य खरा गुळगुळी तातिरे लोके अणायत होता बेले आसी मौसुमी वर्षा और लोकंकु देछि आश्वस्ति, किंतु एठी वर्षा हेले लोक डरुछंती काहेकी ना असराय वर्षा रे बुड़ी जाउछि तांकर घर, घर बाहर हो जाए मुस्किल। आम आउ कौट नुहे भुवनेश्वर उपर कथा कहचु, टंकपाणी रोड बा गौरीनगर जहाँ को कहा पुराणा भुवनेश्वर गौरीनगर गौरी गार्डेन कथा, गौरी गार्डेन रे वर्षा हेबा क्षण रास्त जमा होंठुए आंठुए पा, खाली वर्षा पा नुहे नाल पा अस्तव्यस्त कर घर बाहर हो मुस्किल। बारंबार अभोग कर फल सुन प्रत्येक दिन अभोग आमे सीधा साल कथा हवा आपणकर जो गौरी गार्डेन कॉलोनी अच्छी से मूल कौन रही कहते पा जमा हो कौन आप रही समस्या रही ड्रेन सफा होने ड्रेन तो जाम हो कहले आए 15 मसीह कंटिन्यू चलिए टी वर्षा घर पा पड़ी गार्डेन फुल तो हूँ घर भितर पा हो पादे लेखा पूरा। आपण मैडम के समस्या केते वर्ष होला फेस कर गोरी गार्डेन आरंभ होला दिन अपार्टमेंट कॉलोनी स्टार्ट होला दिन प्रॉब्लम टा होची 4 वर्ष हबो 15 मास त
କେତେ ସମସ୍ୟା ହଉଛି ଯେ ବର୍ଷା ଅଳ୍ପ ବର୍ଷା ହେଲେ ବି ପୁରା ପାଣି ଜମା ହେଇଯାଉଛି ନା କେମିତି କଣ ତାର ସିଚୁଏସନ? ଅଳ୍ପ ଅଧ ଘଣ୍ଟା ବର୍ଷା ହେଲେ ବି ପାଣି ପୁରା ଜମା ହୋଇଛି, ଆମର ଡ୍ରେନ୍ ଭର୍ତ୍ତି ହେଇଗଲେ ଆମ ରୋଷେଇ ଘର ପଛପଟୁ ପାଣି ପୁରା ହଲ୍ରେ ଭର୍ତ୍ତି ହେଇଯାଉଛି, ଆମକୁ ଭାରି ଅସୁବିଧା ହେଉଛି। ଛୋଟ ଛୁଆ ଅଛି, ମାନେ କିଛି ସାପ ଫାପ ବିଛା ବିଛା ବାହାରିବ, ସେଇ ଡର ଟିକେ ଭୟ ରହୁଛି ଆମକୁ। ବର୍ଷା ହେଲେ ଯୋଉ କହୁଛନ୍ତି ସାପ ବିଛା ସେମିତି ବାହାରେ କି? ହଁ ବାହାରୁଛି, ବହୁତ ବାହାରୁଛି, ବିଛା ବିଛା ବାହାରୁଛି, ସାପ ବି ବାହାରୁଛନ୍ତି ବହୁତ। ବର୍ଷା ଅଧିକ ହେଲେ ପାଣି ଜମିକି ରହିଲେ ସାପ ବି ବାହାରୁଛନ୍ତି। ନିଶ୍ଚିନ୍ତ ଭାବରେ ଆମେ ପଚାରି ଦେଖିବା ଯେ ମୂଳ ସମସ୍ୟା କଣ ରହୁଛି ଯୋଉଥିପାଇଁ କି ଏଠି ପାଣି ଜମା ହଉଛି। ସାର୍ ଆପଣ ପ୍ରଥମ ପଚାରିବେ କେତେ ବର୍ଷ ହେଲା ଏଇ ଗୌରୀ ଗାର୍ଡେନ ରହୁଛନ୍ତି, ଆଉ ସମସ୍ୟା କେବେଠୁ ଏଭଳି ସମସ୍ୟା ଦେଖାଯାଉଛି? ବର୍ତ୍ତମାନ 5 ବର୍ଷ ହେଲା ରହୁଛି, ଯଦିଓ ମୁଁ ଘର ମୁଁ କିଣିଥିଲି 20 ବର୍ଷ ତଳେ, କିନ୍ତୁ 5 ବର୍ଷ ହେଲା ମୁଁ ଏଇଠି ରହୁଛି। ଆଉ ବର୍ତ୍ତମାନ ଏଇଟା ଦେଖାଯାଉଛି, ଆକ୍ଚୁଆଲି ମୁଁ ଟିକେ ହିଷ୍ଟ୍ରି କହିଦେବି ଇନ୍ ବ୍ରିଫ୍। ଏଇଟା ଆକ୍ଚୁଆଲି ଏଠୁ ଆମର ଜଳ ନିଷ୍କାସନର ସିଷ୍ଟମଟା ସେଇଟା ଡିଜାଇନ୍ କରିଥିଲେ ଇରିଗେସନ୍ ଡିପାର୍ଟମେଣ୍ଟ, ଯେଉଁଟା ବର୍ତ୍ତମାନ କହୁଛନ୍ତି ୱାଟର ପାୱାର ରିସୋର୍ସ ଡିପାର୍ଟମେଣ୍ଟ, ସେମାନେ ଡିଜାଇନ୍ କରିଥିଲେ। ଏଇଟା ଡିଜାଇନ୍ ହେଇଥିଲା ପ୍ରାୟ ଅରିଜିନାଲ ଡିଜାଇନ୍ 1965ରେ। ତାପରେ ମୁଁ ଶୁଣିଲି 2000 ମସିହା ପାଖାପାଖି ସେମାନେ ଏହାକୁ ଆଉ ଟିକେ ଅଗମେଣ୍ଟ କରିଥିଲେ, ଇମ୍ପ୍ରୁଭାଇଜ୍ କରିଥିଲେ। କିନ୍ତୁ ମୁଁ ଆସିଲା ଦିନରୁ ଏଠି ଦେଖୁଛି ଯେ ମାନେ 2014ମସିହାରେ ସାମାନ୍ୟ ପାଣି ଜମା ହେଉଥିଲା, ମାନେ ଧରନ୍ତୁ 6 ଇଞ୍ଚ 8 ଇଞ୍ଚ ପାଣି ଜମା ହେଉଥିଲା। କିନ୍ତୁ 2017ମସିହା ଜୁଲାଇ ମାସରୁ ଏଇଠି ବର୍ଷା ଯଦି ଅଧା ଘଣ୍ଟା ବର୍ଷା ହେଲା, ତାହେଲେ ଅଲମୋଷ୍ଟ 2.5 ଫୁଟ 3 ଫୁଟ ପାଣି ଆମର 90% ଏଇ ଯେଉଁ ଗୌରୀ ଗାର୍ଡେନ ଆମର ଏଠି ଅଛି ପ୍ରାୟ 3 ଏକର ପାଖାପାଖି ଏରିଆରେ, ଏଇଥିରେ ପ୍ରାୟ 2.5 ଫୁଟ 3 ଫୁଟ ପାଣି ଜମା ହେଇଯାଉଛି। ଆଉ ଡ୍ରେନେଜ୍ ସୁବିଧା ନାହିଁ କହିଲି, କାରଣ ଏହା ହେଲା ଯେ ଏଇଟା ଦେଖନ୍ତୁ, ମୁଁ କହିଲି ଯେମିତି ଡିଜାଇନ୍ ହେଇଥିଲା 1965ମସିହାରେ, ସେତେବେଳେ ଏଇଠିର ପପୁଲେସନ୍ ଦେଖନ୍ତୁ, ଆଉ ବର୍ତ୍ତମାନ ମାନେ 50 ବର୍ଷ 55 ବର୍ଷ ପରେ କେତେ ପପୁଲେସନ୍ ଭୁବନେଶ୍ୱରର, ଆଉ କେତେ ଡିସଚାର୍ଜ ହେଉଛି ଡ୍ରେନ୍, ମେନ୍ ଡ୍ରେନ୍ ବି ରହିଛି, ପାଣି ଯିବାର ସୁବିଧା ବି ରହିଛି, ସେଠି କଣ ଅସୁବିଧା ହେଉଛି? ଡ୍ରେନ୍ ସଫା ହେଇନି ନା କଣ ଅସୁବିଧା? ଡ୍ରେନ୍ ତ ସେ ଡିଜାଇନ୍ ଇରିଗେସନ୍ ଡିପାର୍ଟମେଣ୍ଟର ଡିଜାଇନ୍ ଏମିତି ହେଇଛି, ତାକୁ ସଫା କରିବା ଅତି ଡିଫିକଲ୍ଟ କାମ, ସେଇଥିପାଇଁ ଡ୍ରେନ୍ ପ୍ରାକ୍ଟିକାଲି ତିଆରି ହେଲା ଦିନୁ ସଫା ହେଇପାରୁନି। ଆଉ ବର୍ତ୍ତମାନ ଦ୍ୱିତୀୟ ଅସୁବିଧା ହେଲା, ଗୁଡ଼ାଏ ପାଣି, ଅଧିକା ପାଣି ଆମର ଯେଉଁ ଉପରେ ଲିଙ୍ଗରାଜ ଟେମ୍ପୁଲ ଏରିଆରୁ ଗୁଡ଼ାଏ ପାଣି ଆମର ବର୍ଷା ହେଲେ ଏଠି ଆସିକରି ଆମର ଯେଉଁ କଲଭର୍ଟ ଅଛି, ଯେଉଁଟାକି ଆମର ଡିସଚାର୍ଜ ପଏଣ୍ଟର ଷ୍ଟାର୍ଟିଂ, ସେଇଠି ଏତେ ପାଣି ଜମା ହେଉଛି ଯେ ଆମର ଗୌରୀ ଗାର୍ଡେନର ପାଣିଟା ମୋଟେ ଯାଇପାରୁନି, ଏ ଘର ଭିତରକୁ ଫେରି ମାନେ କୁଶଳରେ ଫେରି। ପଚାରିବା ଆପଣ, ବର୍ଷା ଦିନ ଆରମ୍ଭ ହୋଇଗଲାଣି ତ ବର୍ଷା ତ ହେଉଛି, ଆପଣ ମାନେ କିଭଳି ଭାବରେ ସମସ୍ୟା ଆପଣ ଫେସ୍ କରୁଛନ୍ତି? ବର୍ଷା ହେଲେ ତ ସାଙ୍ଗେ ପାଣି ଜମି ଯାଉଛି, କିନ୍ତୁ ତା ଆଗରୁ ଆମେ ମେୟରଙ୍କ ପାଖକୁ ଯାଇଥିଲୁ, ସବୁ ତାଙ୍କୁ ଅସୁବିଧା କହିଥିଲୁ ମାର୍ଚ୍ଚ ମାସରେ, ସେ କରିଦେବେ ବୋଲିକିରି କହିଥିଲେ, କିନ୍ତୁ ଆଜି ଯାଏ କିଛି କରିନାହାନ୍ତି। ସେଇଟା ଡିସିଲ୍ଡିଂ ନହେଲେ ସେ ପାଣିଟା ଆମର ଯାଇପାରୁନି। ପାଣି ପ୍ରତ୍ୟେକ ବର୍ଷ ଏମିତି ଆପଣ ମାନେ ଯାଆନ୍ତି ଅଭିଯୋଗ କରନ୍ତି କିନ୍ତୁ କିଛି ସମାଧାନ ହୁଏନି? ନାଇଁ ମ୍ୟାଡମ, ସମାଧାନ ହେଇପାରୁନି ବୋଲି ଆମେ ଆଜି ଏଠି ଆପଣଙ୍କ ଆଗରେ ଠିଆ ହେଇଛୁ। ପାଣି ଟିକେ ଟିକେ ଅଧଘଣ୍ଟା ବର୍ଷା ହେଲା ମାନେ ଘର ଦ୍ୱାର ସବୁଆଡ଼େ ପାଣି ପଶୁଛି, ଇଭିନ୍ ଇଫ୍ ଆପଣଙ୍କର ଅସରପା ଜିଆନାଳ ଠୁ ଆରମ୍ଭ କରି ସାପ ଠୁ ଆରମ୍ଭ କରି ବିଛା ଠୁ ଆରମ୍ଭ କରି ସବୁ ହେଲେ ପିଲା ଛୁଆ ଧରିକିରି ମ୍ୟାଡ଼ାମ ରହୁଛୁ, ତା ଭିତରେ ସାରା ରାତି ଆମେ ଅନିଦ୍ରା ହେଇକିରି ସେମିତି ବସୁଛୁ, ରାତିରେ ପାଣି ବାହାର କରୁଛୁ ସେ ପଶିବାରେ ଲାଗିଛି, ଏଇସବୁ ଅସୁବିଧା ଭିତରେ ପିଲା ଛୁଆ ନେଇକିରି ରହିଛୁ, କେମିତି ରହୁଥିବୁ ଆପଣ ମାନେ ଚିନ୍ତା କରନ୍ତୁ। ସମାଧାନ ଗୋଟେ ସରକାର କରିବା ଉଚିତ। ହଁ ଅଭିଯୋଗ ବାରମ୍ବାର ଆମେ ଅଭିଯୋଗ କରି ଆସୁଛୁ ମ୍ୟାଡ଼ାମ, ତଥାପି ଆମର କୌଣସି ପ୍ରକାର କିଛି ସମାଧାନର ସୂତ୍ର ଆମେ ପାଉନୁ, କି ସରକାର ଏସବୁ ଜିନିଷ କିଛି ବୁଝୁନାହାନ୍ତି, ଆମେ ପୁଣି ରହିବୁ ତ? କହୁଛନ୍ତି ପର୍ଟିକୁଲାରଲି କିଛି ତ କହୁଥିବେ, ଆପଣଙ୍କୁ କଥା ଦଉଛନ୍ତି ନା ଆମେ କରିଦେବୁ, କଣ କହୁଛନ୍ତି? କରିଦେବୁ ଆମେ, ହଁ କରିଦେବୁ। ଆମେ ଆଉ ଗୋଟେ ବି କଥା କହିବୁ ଯେ ଏବେ ତ ଶୁଖିଲା ଅଛି, ପାଣି କେମିତି ପୁଣି ଡ୍ରେନେଜ୍ ହଉଛି, ପାଣି କେମିତି ଶୁଖୁଛି, ତା ପାଇଁ କିଛି ବାଟ କର? ଫାୟାର ଷ୍ଟେସନରୁ ଗାଡି ମାଗୁଛୁ, ମାଗିକିରି ମ୍ୟାଡମ ମଟର ଲଗେଇକି ପମ୍ପିଂ କରୁଛୁ, ତାଙ୍କୁ କୁହାଯାଏ, ସେ ପଠାନ୍ତି, ମେୟର ପଠାନ୍ତି, ଆଉ ସେ ପମ୍ପ ହୁଏ, ପମ୍ପ ହବାକୁ ବି 6-7 ଘଣ୍ଟା ଲାଗିଯାଉଛି। ତୁମେ ସ୍କୁଲ ଯିବାରେ ପ୍ରୋବ୍ଲେମ ହୁଏ ବର୍ଷା ବେଳେ? କେମିତି ଯାଅ ଯିବା ଆସିବା କେମିତି କର? ନିଶ୍ଚିନ୍ତ ଭାବରେ ସତୀ ସାହି ଯୋଉ କଥା କହୁଥିଲେ, ଆଉ ଗୋଟେ କଥା ପଚାରିବା ଯେ ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି କିନ୍ତୁ ଅଭିଯୋଗର ସମାଧାନ ହେଇପାରୁନାହିଁ। ସାର୍ ଆପଣମାନେ ମଧ୍ୟ ବୟସ୍କ ଲୋକ ଏଠି ବାରମ୍ବାର ଯାଇ ବିଏମ୍ସିରେ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି, କଣ ସେମାନେ କଥା ଦଉଛନ୍ତି ଆପଣଙ୍କୁ ଯେ କିଭଳି ଭାବରେ ପ୍ରତିକାର ହବ, ଏହାର ସମାଧାନ ହବ? ସେମାନେ ତ ପ୍ରତିଶ୍ରୁତି ଦଉଛନ୍ତି ଆମେ କରିଦେବୁ ବୋଲି, କିନ୍ତୁ ଦୀର୍ଘ 4 ବର୍ଷ ହେଲାଣି, ପ୍ରତି ବର୍ଷରେ ଅଧଘଣ୍ଟେ ବର୍ଷା ହେଲେ ମଧ୍ୟ ଆମେ ସେଇ ଏକା ପ୍ରକାର ଅସୁବିଧା ଭୋଗ କରୁଛୁ, ତେଣୁ ତାଙ୍କ ପ୍ରତିଶ୍ରୁତି ସେମାନେ ପାଳନ କରିପାରୁନାହାନ୍ତି।
ଗୋଟେ ସ୍ଥାୟୀ ସମାଧାନ ପାଇଁ ଆପଣ ମାନେ କିଛି କଣ ଚିନ୍ତା କରିଛନ୍ତି ଯେ ବିଏମ୍ସି କୁ ଯାଇ କହିଛନ୍ତି ତ କେମିତି ସେମାନେ ପ୍ରଥମ ପର୍ଯ୍ୟାୟରେ କେମିତି କାମ କରୁଛନ୍ତି ପରେ କଣ କହୁଛନ୍ତି ଗଭର୍ଣ୍ଣମେଣ୍ଟ କାମ ଯାହା ସେଇଟା କିନ୍ତୁ କିଛି ସମାଧାନ ହେଉନି କିଛି ହେଉନି ଆକ୍ଚୁଆଲି 18 ବର୍ଷ ତଳେ ଯେତେବେଳେ ଗୌରୀ ଗାର୍ଡେନ୍ ତିଆରି ହେଲା ସେତେବେଳେ ୱାଟର୍ ଲଗିଂ ଷ୍ଟାର୍ଟ ହେଲା ଇନିସିଆଲି ସେତେବେଳେ ଆମେ ସିଏମ୍ ଗ୍ରିଭେନ୍ସିଆଲ ଯାଇକି ପିଟିସନ୍ ଦେଇଥିଲୁ ଆପ୍ଲିକେସନ୍ ଦେଇଥିଲୁ ସେତେବେଳେ ୱିଦିନ୍ 2 ଡେଜ୍ ସିଏମ୍ ସାଙ୍କ୍ସନ୍ କରିଥିଲେ ଗୋଟେ ବଡ଼ ଡ୍ରେନ୍ ଉଠାଇଲା ବାହାରେ ସେଇଥିରେ ଆମର ପାଣିଟା ନିଷ୍କାସନ ହୋଇଯାଉଥିଲା ତାପରେ ଡ୍ୟୁ କୋର୍ସ ଅଫ୍ ଟାଇମ୍ରେ ସେ ଡ୍ରେନ୍ଟା ପୋତି ହୋଇଗଲା ଡିସିଲ୍ଟିଂ ହୋଇପାରିଲାନି ବିଏମ୍ସି କ୍ଲିନ୍ କଲାନି ତାପରେ ଏବେ 2-3 ବର୍ଷ ହେଲା ଏ ଯେଉଁ ବାହାରେ ଯେଉଁ ରୋଡ଼ କାମ ହେଲା ହାଇୱେ କଲା ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆ ସେମାନେ ଆମର ସେ ଡ୍ରେନ୍ଟା ପୋତିଦେଲେ ବର୍ତ୍ତମାନ ଆଉ ନିଷ୍କାସନର ଆଉ ବାଟ ନାହିଁ ଆଉ କମ୍ପ୍ଲିଟଲି ୱି ହାଭ୍ ବିନ୍ ଚୋକ୍ଡ ଶକ୍ତି ସାହି ପୁଣି ଆଜିଠୁ ବର୍ଷା ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜଣାଯାଇଛି ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ ଯଦିଓ ଦକ୍ଷିଣ ଓଡ଼ିଶା ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିଛି କିନ୍ତୁ ପୁଣି ବର୍ଷା ମଧ୍ୟ ଭୁବନେଶ୍ୱରରେ ମଧ୍ୟ ହେବ ତ ଆମେ ପଚାରି ଦେଖିବା ଯେ ବର୍ଷା ପୁଣି ହେବ ମାଉସୀ ତ ପୁଣି ଡର ଲାଗୁଛି ନାଇଁ ପାଣି ଜମା ହେବ ପୁଣି ଅସୁବିଧା ହେବ ନାଇଁ ଡର ଲାଗୁଛି ଜମା ହେଉଛି ଆମ ଘରର ଦେଖୁନାହାନ୍ତି ଖାଲ ପାଣି ପଶି ଯାଉଛି ଘରେ ସେଇ ଦୁଆର ମୁହଁରେ ଆଜିଠୁ ମାଉସୀ ପୁଣି ବର୍ଷା ହେବ କେମିତି ଆର କ'ଣ କରିବେ ପୁଣି ଆମେ କ'ଣ କରିବୁ ସେମିତି ଅବସ୍ଥାରେ ଭୋଗିବୁ ଆଉ କ'ଣ କରିବୁ ବୟସ ଲୋକ ଆଉ ତଳେ ଶୁଳି ବସି ଯାଉଛି ପାଣି କମିଗଲେ ଭାଗ୍ୟକୁ ଆଦରି ନେଇଛନ୍ତି ଏଭଳି ଭାବରେ ଲଗାତାର ବର୍ଷା ହେଲେ ପାଣିରେ ଉପକୂପ ହେଉଛନ୍ତି ଗୌରୀନଗରର ବାସିନ୍ଦା ଗୌରୀ ଗାର୍ଡେନର ଇଏ ଅବସ୍ଥା ନିଶ୍ଚିତ ରୂପେ ଅତି ଦୟନୀୟ ସ୍ମାର୍ଟ ସିଟିର ବାସିନ୍ଦା କିନ୍ତୁ ସେମାନଙ୍କର ସ୍ଥିତି କୌଣସି ପୁରପଲ୍ଲୀଠାରୁ କମ୍ ନୁହେଁ ବହୁତ ବହୁତ ଧନ୍ୟବାଦ ନିରୁପମା ବେହେରା ଆମ ପ୍ରତିନିଧି ଗୌରୀ ଗାର୍ଡେନରୁ ସୂଚନା ଦେଉଥିଲେ ଗୌରୀ ଗାର୍ଡେନ ଭୁବନେଶ୍ୱର 1 ନମ୍ବର ସ୍ମାର୍ଟ ସିଟିର ଏକ ଅଞ୍ଚଳ ଯେଉଁଠିକି ପାଣି ଅସରାଏ ବର୍ଷାରେ 2-3 ଫୁଟ ପାଣି ଜମିଯାଉଛି ଘର ଭିତରେ ଲୋକଙ୍କର ପାଣି ପଶିଯାଉଛି ଲୋକମାନେ ଡହଳ ବିକଳ ହେଉଛନ୍ତି ଏବଂ ସେମାନଙ୍କର ଦୁଃଖ ସେମାନେ ନିଜେ ବୟାନ କରୁଥିଲେ ବାରମ୍ବାର ଏ ନେଇକି ବିଏମ୍ସି କର୍ତ୍ତୃପକ୍ଷ ଖୋଦ୍ ମେୟରଙ୍କୁ ମଧ୍ୟ ଭେଟିଛନ୍ତି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଛି କିନ୍ତୁ ସବୁକିଛି ପାଣିର ଗାର ପାଲଟିଛି ଏବଂ ବର୍ଷା ଆସି ପୁଣି ମୁଣ୍ଡ ଉପରେ ତ ତାକୁ ନେଇକି ସେମାନଙ୍କ ଭିତରେ ଛାନିଆ ଯେତିକି ଆଶଙ୍କା ବି ସେତିକି ଯିବା ବ୍ରହ୍ମପୁର ବ୍ରହ୍ମପୁରରେ ନମାଜ ପଢ଼ିବା ପାଇଁ ବିକଳ୍ପ ପଡ଼ିଆ ଲାଗି ମୁସଲିମ ସମ୍ପ୍ରଦାୟ ପକ୍ଷରୁ ଦାବି ଜୋର ଧରିଛି ଇଂରେଜ ସରକାର ଅମଳରୁ ନମାଜ ପଢ଼ିବା ପାଇଁ ବ୍ୟବହାର ହୋଇ ଆସୁଥିବା ଜମିରେ ବ୍ରହ୍ମପୁର ଷ୍ଟାଡିୟମ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଛି ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଜାଗା ଅଭାବରୁ ଚଳିତ ଥର ଇଦ୍ ସମୟରେ ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କୁ 7ଟି ପୃଥକ ପୃଥକ ସ୍ଥାନରେ ନମାଜ ପଢ଼ିବାକୁ ପଡ଼ିଥିଲା ତେଣୁ ଶୀଘ୍ର ଏହାର ବିକଳ୍ପ ପଡ଼ିଆ ବ୍ୟବସ୍ଥା ପାଇଁ ଦାବି କରାଯାଇଛି ବ୍ରହ୍ମପୁର ସହରରେ ମୁସଲିମ ସମ୍ପ୍ରଦାୟର ଜନସଂଖ୍ୟା ପ୍ରାୟ 30,000 ପୂର୍ବରୁ ସହରର ବିଭିନ୍ନ ମସଜିଦ୍ ବ୍ୟତୀତ ବର୍ତ୍ତମାନର ବ୍ରହ୍ମପୁର ଷ୍ଟାଡିୟମ ଯାହାକୁ ପୂର୍ବରୁ ବ୍ୟାରାକ୍ସ ପଡ଼ିଆ କୁହାଯାଉଥିଲା ସେଠାରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ନମାଜ ପାଠ ହେଉଥିଲା ଇଦ୍ ଓ ବକ୍ରିଦ୍ ସମୟରେ ଖୋଲା ପଡ଼ିଆରେ ମୁସଲିମମାନେ ଏକାଠି ହୋଇ ନମାଜ ପାଠ କରିଥାନ୍ତି ତେବେ ଏହି ସ୍ଥାନଟି ବର୍ତ୍ତମାନ ସେନା ବିଭାଗଠାରୁ ମୁକ୍ତ ହୋଇ କ୍ରୀଡ଼ା ବିଭାଗ ଅଧୀନକୁ ଆସିଛି ଯେଉଁଥିରେ ବ୍ରହ୍ମପୁର ଷ୍ଟାଡିୟମ ସମ୍ପ୍ରସାରଣ ଓ ସମ୍ପୂର୍ଣ୍ଣ ହେବ ଏଥିପାଇଁ ଅର୍ଥ ଅନୁମୋଦନ ହେବା ସହିତ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି ଫଳରେ ମୁସଲିମ ସମ୍ପ୍ରଦାୟର ଲୋକେ ନମାଜ ପାଠ ପାଇଁ ସ୍ଥାନାଭାବର ସମସ୍ୟା ଭୋଗୁଛନ୍ତି ଶୀଘ୍ର ଏ ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି ଆମେ ଆପଣଙ୍କୁ ନେବାକୁ ଚାହିଁବୁ ବ୍ରହ୍ମପୁର ସେଠି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ମୁସଲିମ ସମ୍ପ୍ରଦାୟର କିଛି ବ୍ୟକ୍ତି ଯେଉଁମାନେ କି ଏ ପଡ଼ିଆ ସମସ୍ୟାକୁ ନେଇକି ଜାଗା ସମସ୍ୟାକୁ ନେଇକି ଲଗାତାର ଭାବରେ ଦାବି କରି ଆସୁଛନ୍ତି ସେମାନଙ୍କୁ ବିକଳ୍ପ ଜାଗା ଯୋଗାଇ ଦିଆଯାଉ କିନ୍ତୁ ସେମାନଙ୍କର ଜାଗା ଛଡ଼ାଇ ନିଆଗଲା ନମାଜ ପାଠ କେଉଁଠି କରିବେ ଇଦ୍ ଆସିଲେ ସେମାନଙ୍କୁ କେଉଁଠି ସାମୂହିକ ନମାଜ ପାଠ କରିବାକୁ ପଡ଼ିବ ତାକୁ ନେଇ ଚିନ୍ତାରେ ଶକ୍ତିଧର ବାସ୍ତବରେ ଏମାନଙ୍କର ସମସ୍ୟା କେତେ ଗମ୍ଭୀର ଏବଂ ସେମାନଙ୍କର ଦାବି ପରେ କିଛି ଚିନ୍ତା କରାଗଲାଣି କି ସେମାନଙ୍କୁ କିଛି ପ୍ରତିଶ୍ରୁତି ମିଳିଛି କି କ'ଣ କହୁଛନ୍ତି ସେମାନେ
ଦେଖନ୍ତୁ ଶକ୍ତି ସାହି, ବ୍ରହ୍ମପୁରରେ ପ୍ରାୟ 25-30 ହଜାର ମୁସଲିମ ସମ୍ପ୍ରଦାୟର ଲୋକ ଅଛନ୍ତି, ବସବାସ କରୁଛନ୍ତି। ଦୀର୍ଘ ବର୍ଷ ଧରି ଅର୍ଥାତ୍ ଇଂରେଜ ଅମଳରୁ ଏଇ ଯେଉଁ ଜାଗାରେ ବର୍ତ୍ତମାନ ଆମେ ଅଛୁ ଦେଖୁଛନ୍ତି, ଏଇଠି ଗୋଟେ ଷ୍ଟ୍ରକ୍ଚର ମଧ୍ୟ ଅଛି। ଏଠାରେ ଇଂରେଜ ଅମଳରୁ ବ୍ରହ୍ମପୁର ସହରର ମୁସଲିମ ସମ୍ପ୍ରଦାୟର ଲୋକମାନେ ଏଠାରେ ସାମୂହିକ ପ୍ରାର୍ଥନା କରୁଥିଲେ, ଇଦ୍ ଯାହାକୁ ଇଦ୍ଗା ପଡ଼ିଆ ମଧ୍ୟ କୁହାଯାଉଛି। ତେବେ ବର୍ତ୍ତମାନ ବ୍ରହ୍ମପୁର ଷ୍ଟାଡିୟମର ସମ୍ପ୍ରସାରଣ କାର୍ଯ୍ୟ ହେବ ବା ଉନ୍ନତିକରଣ ପାଇଁ ବର୍ତ୍ତମାନ ଏଇ ଜାଗାକୁ ବର୍ତ୍ତମାନ ଷ୍ଟାଡିୟମ କରାଯିବ। ତେବେ ବ୍ରହ୍ମପୁର ସହର ବସବାସ କରୁଥିବା ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କର ଗୋଟେ ବିଶ୍ୱାସ ମଧ୍ୟ ରହିଛି ଯେ ଖୋଲା ପଡ଼ିଆରେ ସେମାନେ ଯଦି ପ୍ରାର୍ଥନା କରନ୍ତି, ସାମୂହିକ ପ୍ରାର୍ଥନା କରନ୍ତି, ସେମାନଙ୍କୁ ପୁଣ୍ୟ ମିଳିଥାଏ। ତ ସେମାନେ ନିଶ୍ଚିତ ଭାବେ ଦାବି କରୁଛନ୍ତି, ଯଦିଓ ସେମାନେ ବ୍ରହ୍ମପୁର ଷ୍ଟାଡିୟମର ଉନ୍ନତିକରଣକୁ ବା ସମ୍ପ୍ରସାରଣ କାର୍ଯ୍ୟକୁ ସେମାନେ ବିରୋଧ କରୁନାହାନ୍ତି, ସେମାନେ ବିକଳ୍ପ ଇଦ୍ଗା ପଡ଼ିଆର ଗୋଟେ ଜମି ପାଇଁ ସେମାନେ ଦାବି କରୁଛନ୍ତି, ଯାହାକି ସେମାନେ ସାମୂହିକ ଭାବେ ପ୍ରାର୍ଥନା କରିପାରିବେ। ଏଥିପାଇଁ ସେମାନେ ଗୋଟେ 16 ଜଣିଆ ଗୋଟେ କୋର୍ କମିଟି ମଧ୍ୟ ଗଠନ କରିଛନ୍ତି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି, ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦ୍ୱାରସ୍ଥ ହେବେ। ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଜାଗା, ବିକଳ୍ପ ପଡ଼ିଆ ଯେଉଁଠିକି ସେମାନେ ସାମୂହିକ ପ୍ରାର୍ଥନା କରିପାରିବେ। ଆମ ସହିତ ଅଛନ୍ତି ବ୍ରହ୍ମପୁରର ଯେଉଁ କୋର୍ କମିଟି ଗଠନ କରାଯାଇଛି ମୁସଲିମ ସମ୍ପ୍ରଦାୟର ଇଦ୍ଗା ପଡ଼ିଆକୁ ନେଇକି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ କହିବେ ଆପଣ? ଯେଉଁ ଗୋଟେ କୋର୍ କମିଟି ଗଠନ କରାଯାଇଛି, ଆପଣଙ୍କ ମୁଖ୍ୟ ଦାବି କ'ଣ? ଆଉ ବର୍ତ୍ତମାନ ଷ୍ଟାଡିୟମ କାର୍ଯ୍ୟ ଯେହେତୁ ଆରମ୍ଭ ହୋଇଛି, ସେଇଟାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ଏଇଟା ତ ଆମର ଦୀର୍ଘ ବ୍ରିଟିଶ ଅମଳରୁ ଆମର ଇଦ୍ଗା ପଡ଼ିଆଟା ଥିଲା, ଯେଉଁଟାରେ ଆମର ଇଦ୍ ଉଲ୍ ଫିତର ଆଉ ଇଦ୍ ଉଲ୍ ଜୁହା ନମାଜ ପାଠ ଏଇଠି ହେଉଥିଲା। ବର୍ତ୍ତମାନ 22 ତାରିଖ ଦିନ ଆମର ଇଦ୍ ଉଲ୍ ଜୁହା ପର୍ବ ବି ଅଛି, ତେଣୁକରି ଆମେ ଦାବିପତ୍ର ଦେଇଛୁ ଆମର ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟଙ୍କୁ। ଆଉ ବର୍ତ୍ତମାନ ଆମେ ଅଲ୍ଟରନେଟ୍ ଜାଗା ନ ମିଳିଲା ପର୍ଯ୍ୟନ୍ତ ଆମେ ଏଇଠି ନମାଜ ପାଠ କରିବୁ, ଯେବେ ଯାଇ ଆମକୁ ପ୍ରଶାସନ ତରଫରୁ ଅଲ୍ଟରନେଟ୍ ଜାଗା ନ ଦିଆଯାଏ। ଆଉ ବର୍ତ୍ତମାନ 1 ଏକର ଜାଗା ଆମକୁ ନିହାତି ଆବଶ୍ୟକ ଅଛି, କାହିଁକି ନା 6-7 ଜାଗାରେ ଆମେ ଏହି ଜାଗାଟା ବି ଯେବେ ହସ୍ପିଟାଲ ହୋଇଗଲା, ବହୁତ ଜାଗାଟା ସାନ ହୋଇଯିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ପ୍ରତ୍ୟେକ ବର୍ଷ। ତେଣୁ ଆମକୁ ସ୍ଥାୟୀ ଭାବେ ଗୋଟେ 1 ଏକର ଜାଗା ଆମେ ନିବେଦନ କରୁଛୁ ସରକାରଙ୍କ ଠାରୁ କି ଯଥାଶୀଘ୍ର ଆମକୁ ଏଇଟା ପ୍ରଦାନ କରାଯାଉ। ନିଶ୍ଚିତ ଭାବେ, ଯେହେତୁ ଜନସଂଖ୍ୟା ବୃଦ୍ଧି ପାଇଛି, ବର୍ତ୍ତମାନ ପ୍ରାୟ 30 ହଜାର ମୁସଲମାନ ସମ୍ପ୍ରଦାୟର ଲୋକମାନେ ବ୍ରହ୍ମପୁରରେ ବସବାସ କରୁଛନ୍ତି, ସେମାନଙ୍କୁ ସାମୂହିକ ପ୍ରାର୍ଥନା କରିବା ପାଇଁ ନିଶ୍ଚିତ ଭାବେ ଗୋଟେ ପଡ଼ିଆର ଆବଶ୍ୟକତା ରହିଛି। ଏଇଟାକୁ ନେଇକି ବର୍ତ୍ତମାନ ଆପଣ ଯେହେତୁ କୋର୍ କମିଟି ଗଠନ କରିଛନ୍ତି, ଜିଲ୍ଲାପାଳଙ୍କ ମଧ୍ୟ ଫେରାଦ କରିଛନ୍ତି, ଦାବି କରିଛନ୍ତି, ତ ବର୍ତ୍ତମାନ ଯେହେତୁ ଆଗକୁ ମଧ୍ୟ ଆସୁଛି ଆପଣଙ୍କର ପ୍ରାର୍ଥନା କରିବା ପାଇଁ ଦିନ ଆସୁଛି, ବର୍ତ୍ତମାନ ଏଇ ଜାଗା ଯେହେତୁ କମିଯାଇଛି, ବର୍ତ୍ତମାନ 7 ଜାଗାରେ ବର୍ତ୍ତମାନ ଆପଣମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ୁଥିଲା, କେମିତି ଆଗକୁ କ'ଣ ଆଶଙ୍କା କରୁଛନ୍ତି ଜାଗାର ଅଭାବକୁ ନେଇକି? ଜାଗାକୁ ଅଭାବକୁ ନେଇକି ନିଶ୍ଚିତ ଭାବରେ ଆମ ମୁସଲମାନ ସମ୍ପ୍ରଦାୟଙ୍କ ମନରେ ଗୋଟେ ଛଳନା ପଶିଯାଇଛି। ଆଉ ଆମେ ଚାହୁଁଛୁ ଯେ ବର୍ତ୍ତମାନ ଆମକୁ ଜନସଂଖ୍ୟା ଯେହେତୁ ବଢ଼ିଯାଇଛି, ବିଗତ 50 ବର୍ଷ ତଳେ ଯାହା ଜନସଂଖ୍ୟା ଥିଲା ସେହି ସମୟରେ ଓଡ଼ିଶା ବୋର୍ଡ ଅଫ୍ ୱାକଫଙ୍କ ଦ୍ୱାରା 50 ଫୁଟକୁ 200 ଫୁଟର ଜାଗା ନିର୍ଦ୍ଧାରିତ କରାଯାଇଥିଲା, ଆଉ ବର୍ତ୍ତମାନ ତ ତା'ର 10 ଗୁଣ ବଢ଼ିଯାଇଛି। ତେଣୁ ଆମକୁ ନିଶ୍ଚିତ ଭାବରେ ଅଧିକ ଜାଗା ଦରକାର ପଡ଼ିବ। ବର୍ତ୍ତମାନ ଜାଗାର ଅସୁବିଧା ହେତୁ ବ୍ରହ୍ମପୁର ସହରରେ ପ୍ରାୟ 7 ଜାଗାରେ ଇଦ୍ ନମାଜ ପାଳନ କରାଗଲା। ଆଗକୁ 18 ଅଗଷ୍ଟ ମାସରେ ଏବଂ ଇଦ୍ ଜୁହା ପର୍ବ ଅଛି, ସେମ୍ ସମସ୍ୟା ଆମକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ ଯେ ରାଜସ୍ୱ ବିଭାଗ ତରଫରୁ ଜାଗାଟି ଗୋଟେ ନିର୍ଦ୍ଧାରିତ କରାଯାଉ ଏବଂ ଆମକୁ ସେ ଜାଗାଟି ଦେଲେ ଆମେ ସେଠି ଇଦ୍ ପାଳନ କରିପାରିବୁ। ନିଶ୍ଚିତ ଭାବେ, ଯେହେତୁ ବର୍ତ୍ତମାନ ବ୍ରହ୍ମପୁର ଷ୍ଟାଡିୟମର ଉନ୍ନତିକରଣ ବା ସମ୍ପ୍ରସାରଣ କରାଯାଉଛି, ଆପଣ କ'ଣ କହିବେ? ଏଇଟାକୁ ଆପଣ ବିରୋଧ କରୁଛନ୍ତି ନା କେବଳ ବିକଳ୍ପ ଜାଗା ଦରକାର? ଆମର ଏହା ବିରୋଧ ନାହିଁ, କିନ୍ତୁ ମନରେ ବିରୋଧ ରହିଯାଇଛି। ଆମର ବିକଳ୍ପ ଜାଗା ଦିଆଯାଉ, ଷ୍ଟାଡିୟମ୍ ପ୍ରତି ଆମର ପୁରା ସହାନୁଭୂତି ଅଛି, ଆଉ ଆମର ଅସୁବିଧା ନ ହେଉଛି, ସୁବିଧାରେ 2 ଘଣ୍ଟା ସମୟ ଲାଗୁଛି ପ୍ରତି ଇଦ୍ରେ, ଏମିତି 2 ସମୟରେ 4 ଘଣ୍ଟା ଲାଗୁଛି, 4 ଘଣ୍ଟା ଲାଗି ଆମେ ଗୋଟେ ଜାଗାରେ ଏକତ୍ର ହୋଇକି ନିଜର ମନୋବୃତ୍ତି ପ୍ରାର୍ଥନା କରିପାରିବା, ତାହା ହିଁ ଆମେ ସରକାରଙ୍କ ଠାରେ ଆପତ୍ତି କରୁଛୁ। ନିଶ୍ଚିତ ଭାବେ, ଯେହେତୁ 2 ବର୍ଷକୁ 2 ଦିନ ଶକ୍ତିଧର କଥା ଉଠୁଛି ଯେ ଦାବି କରାଯାଉଛି ବିକଳ୍ପ ଜାଗା ଯୋଗାଇ ଦିଆଯାଉ, ଏବଂ ମହାନଗର କର୍ତ୍ତୃପକ୍ଷ ଯେକୌଣସି ଜାଗା ଦେବେ ତାକୁ ସେମାନେ ଆକ୍ସେପ୍ଟ କରିବେ, ନା ସେମାନଙ୍କର ବି କିଛି ପ୍ରସ୍ତାବ ରହିଛି, କିଛି ସେମାନଙ୍କର ସିଲେକ୍ସନ ରହିଛି ଯେ ଏ ଜାଗା ଆମକୁ ଦିଆଯାଉ? ଦେଇଛନ୍ତି ସେଥିରେ ଶାନ୍ତି ଶୃଙ୍ଖଳା ସାଙ୍ଗରେ ଆମେ ନିଶ୍ଚିତ ଭାବେ ଶକ୍ତିଶାଳୀ ସେମାନଙ୍କୁ ପଚାରି ବୁଝିବା। ଆପଣଙ୍କର ଯେହେତୁ ଦାବି ବର୍ତ୍ତମାନ ରହିଛି ବିକଳ୍ପ ଜାଗା, କିଛି ଜାଗା ଆପଣ ଚିହ୍ନଟ କରିଛନ୍ତି ନା କର୍ତ୍ତୃପକ୍ଷ ପ୍ରଶାସନ ଯେଉଁଠି ଦେବ ଆପଣ ସେମାନେ ମାନିବାକୁ ପ୍ରସ୍ତୁତ ଅଛନ୍ତି? ଆମେ ମଧ୍ୟ ଜାଗାର ବିକଳ୍ପ ପାଇଁ ଚେଷ୍ଟା କରୁଛୁ, ଆଉ 2-3 ଜାଗା ଆମେ ଲୋକେଟ୍ କରୁଛୁ, ଯାହାକି ଆମ କମ୍ୟୁନିଟି ପାଇଁ ବହୁତ ପାଖ ପଡ଼ିବ। ଆମକୁ ଯଦି ପ୍ରଶାସନ ଜାଗା ଦେବ 5 କିଲୋମିଟର ଦୂରରେ, ଏହା ଆମ କମ୍ୟୁନିଟି ପାଇଁ ସମ୍ଭବ ହୋଇପାରିବନି, କାହିଁକି ଇଦ୍ଗାହକୁ ଯିବା ପାଇଁ ନିୟମ ଅଛି, ଚାଲିକି ଯିବେ ଏବଂ ଗଲାବେଳେ ଗୋଟେ ଶ୍ଳୋକ ପଡ଼ିବେ, ଆଉ ଚଲା ରାସ୍ତା ଯେତେ ବି ହେବ ସେଇଭଳିଆ ଜାଗାରେ ଆମକୁ କମ୍ୟୁନିଟି ପାଖାପାଖି ଯେଉଁ ଜାଗା ହେବ ସେଇଭଳିଆ ଜାଗାରେ ଦେଲେ ଆମେ ବହୁତ ଖୁସି ହେବୁ। ଜାଗା ଆପଣମାନେ ସିଲେକ୍ଟ କରିଛନ୍ତି କେଉଁ କେଉଁ ଜାଗା? 3 ଜାଗା, ଗୋଟେ ଗଜପତି ପ୍ଲାଜା ଯେଉଁଟାକି ଆମର ଗେଟା ବସ୍ତି ଥିଲା, ଯେଉଁଟା ସ୍ଲମ୍ ଏରିଆରେ ସେମାନେ ରେରେ ପାଇଗଲେ, ସେଇଟା 5 ଏକର ଜାଗା ଅଛି। ସେ 5 ଏକର ଜାଗାରୁ ଆମେ ପୁରା ଗୋଟେ କୋଣରୁ ବି ଦେଇଦେଲେ ଆମକୁ କିଛି ଅସୁବିଧା ହେବନି। ଦ୍ୱିତୀୟଟା ରହିଲା ଆମର ନୀଳାଦ୍ରି ବିହାର ଯେଉଁ ରେ ପ୍ରୋଜେକ୍ଟ ହେଇଛି,
ସେ ରେ ପ୍ରୋଜେକ୍ଟ ପାଖରେ ବି ଆମର ରେ ଦେଲା ପରେ ବି ବାକି ପ୍ଲଟ୍ ଯାକ ଅଛି ଯେଉଁଟାକି ରେଡ଼୍ ସାଇଡ଼୍ରେ, ଏଇଟା କ'ଣ ନା କମ୍ୟୁନିଟି ପାଖରେ ସେ ଦୁଇଟା ଜାଗା ଯାକ ଅଛି। ଆଚ୍ଛା, ଯେହେତୁ ଆପଣମାନେ ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଯାଇକି ଦାବି କରିଛନ୍ତି, ଜିଲ୍ଲାପାଳଙ୍କଠୁ କ'ଣ ଆଶ୍ୱାସନା ପାଇଛନ୍ତି ଆପଣମାନେ? ଜିଲ୍ଲାପାଳ କହିଛନ୍ତି ଗୋଟେ ବିକଳ୍ପ ଜାଗା ଆପଣଙ୍କୁ ବ୍ୟବସ୍ଥା କରାଯିବ, ଯେହେତୁ ଏହା କେନ୍ଦ୍ର ସରକାରଙ୍କ ଅଧୀନରେ ଥିଲା। ମିନିଷ୍ଟ୍ରି ଅଫ୍ ଡିଫେନ୍ସ MOD ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି, ତେଣୁ ଆମେ ଷ୍ଟାଡିୟମକୁ ତାହା ସ୍ପୋର୍ଟ୍ସ ଆଣ୍ଡ କଲଚରକୁ ଦେଇଦେଇଛୁ। ବର୍ତ୍ତମାନ ସେହି ଜାଗାର କିଛି ଅଂଶ ନିଶ୍ଚିତ ଭାବରେ ଯିବ, ତେଣୁ ଗୋଟେ ବିକଳ୍ପ ଅବସ୍ଥା ବ୍ୟବସ୍ଥା କରାଯିବ ବୋଲି ସେ ତୁରନ୍ତ ସବ୍ କଲେକ୍ଟର ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଲେ ଜାଗାଟି ଦେଖିବା ପାଇଁ ବୋଲି। ଆପଣ ଆମକୁ ମଧ୍ୟ ପଚାରିଲେ ଆପଣଙ୍କ ପାଖରେ କୌଣସି ବିକଳ୍ପ ଜାଗା ଏମିତି ଖୋଲା ପଡ଼ିଆ ଏମିତି କ'ଣ ଜାଗା ଅଛି ବୋଲି କୁହନ୍ତୁ, ଯେହେତୁ ବ୍ରହ୍ମପୁର ସହର ବହୁତ କଞ୍ଜେଷ୍ଟେଡ୍ ପ୍ଲେସ୍ ହୋଇଯାଇଛି, ତେଣୁ ଖୋଲା ଜାଗା ଆପଣ ମଧ୍ୟ ଦେଖନ୍ତୁ, ନଜର ରଖନ୍ତୁ। ଆମେ ମଧ୍ୟ ଯେଉଁ ଆଭେଲେବଲ୍ ଜାଗା ଅଛି ସେଥିରେ ଦେଖିକି ଚେଷ୍ଟା କରିବୁ ବୋଲି ସେ ଆମକୁ ସାନ୍ତ୍ୱନା ଦେଇଛନ୍ତି ନିଶ୍ଚିତ ଭାବରେ। ଆଉ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଏହି ସାନ୍ତ୍ୱନା ନେଇକି ଆମେ ତାଙ୍କୁ ଗୁହାରି କରିବୁ, ଆମର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଲଘୁ ସମ୍ପ୍ରଦାୟର ସମସ୍ୟାକୁ ସମାଧାନ କରିବା ପାଇଁ ସାହାଯ୍ୟ କରିବେ। ଶକ୍ତିଶାଳୀ ଆମେ ଶୁଣୁଥିଲେ ମୁସଲିମ ସମ୍ପ୍ରଦାୟର ଯେଉଁମାନେ ଅଛନ୍ତି ବର୍ତ୍ତମାନ ଗୋଟେ କୋର୍ କମିଟି ମଧ୍ୟ ଗଠନ କରାଯାଇଛି ସେମାନଙ୍କର ଏ ଯେଉଁ ଇଦ୍ଗା ପଡ଼ିବା ପାଇଁ, ଯେହେତୁ ସେମାନେ ଦାବି କରୁଛନ୍ତି, ଅନୁରୋଧ ମଧ୍ୟ କରୁଛନ୍ତି, ଆଉ କୌଣସି ଉନ୍ନୟନ କାର୍ଯ୍ୟକୁ ସେମାନେ ବିରୋଧ ମଧ୍ୟ କରୁନାହାନ୍ତି, ଯେହେତୁ ଆବଶ୍ୟକତା ରହିଛି ଜନସଂଖ୍ୟା ଦୃଷ୍ଟିରୁ ଗୋଟେ ଖୋଲା ପଡ଼ିଆ, ଯେହେତୁ ସେମାନଙ୍କର ସାମୂହିକ ପ୍ରାର୍ଥନା କଲେ ସେମାନଙ୍କୁ ଯେମିତି ପୁଣ୍ୟ ମିଳେ ବୋଲି ସେମାନଙ୍କ ବିଶ୍ୱାସ ରହିଛି, ପ୍ରଶାସନ ମଧ୍ୟ ସେମାନଙ୍କୁ ଆଶ୍ୱାସନା ଦେଇଛି, ପ୍ରତିଶ୍ରୁତି ମଧ୍ୟ ଦେଇଛି ବିକଳ୍ପ ଜାଗା ସେମାନଙ୍କୁ ଦିଆଯିବ ଏବଂ ଖୁବ୍ ଶୀଘ୍ର ତାଙ୍କର ଦାବି ମଧ୍ୟ ପୂରଣ ହେବ, କିନ୍ତୁ ବର୍ତ୍ତମାନ ସେମାନଙ୍କ ଯାହା ଯୋଜନା ରହିଛି ଖୁବ୍ ଶୀଘ୍ର ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ମଧ୍ୟ ଯିବେ, ତାଙ୍କର ଦାବି ନେଇକି, ଆଉ ସେମାନେ ଆଶା ମଧ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କର ଦାବି ମଧ୍ୟ ଶୁଣିବେ। ଧନ୍ୟବାଦ ଶକ୍ତିଧର। ଶକ୍ତିଧର ରାଜଗୁରୁ କଥା ହେଉଥିଲେ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କ ସହିତ, ଯେଉଁମାନେ କି ନିଜର ଇଦ୍ଗା ପଡ଼ିଆକୁ ନେଇକି ସଙ୍କଟରେ ପଡ଼ିଯାଇଛନ୍ତି। ଇଦ୍ଗା ପଡ଼ିଆରେ ଷ୍ଟାଡିୟମ ନିର୍ମାଣ ସମ୍ପ୍ରସାରଣ କରାଯାଉଛି, ତ ସେମାନେ କେଉଁଠି ନମାଜ ପାଠ କରିବେ ଯେତେବେଳେ ଇଦ୍ ଆସିବ, ତାକୁ ନେଇକି ଚିନ୍ତାରେ ସେମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି ବିକଳ୍ପ ସ୍ଥାନ ଯୋଗାଇ ଦିଆଯାଉଛି, କିନ୍ତୁ ସେ ସ୍ଥାନ ଏଭଳି ହୋଇଥିବା ଦରକାର ଯେଉଁଟାକି ତାଙ୍କର ନିୟମ ଅନୁସାରେ ବିଧି ଅନୁସାରେ ତାଙ୍କୁ ସୁଟ୍ କରୁଥିବ, ସହର ପାଖାପାଖି ଅଞ୍ଚଳରେ ହୋଇଥିବା ଦରକାର। ତ ସେ ଦାବି ନେଇକି ସେମାନେ ପରବର୍ତ୍ତୀ ସମୟରେ ଯାହା ଶକ୍ତିଧର ସୂଚନା ଦେଉଥିଲେ କଥା ହେଉଥିଲେ ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କ ସହିତ, ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଗକୁ ମଧ୍ୟ ଆଉ କିଛି ସହରକୁ ଯିବା, ସେମାନଙ୍କର ପ୍ରସଙ୍ଗ ସମ୍ପର୍କରେ ଲୋକମାନଙ୍କ ମୁହଁରୁ ଶୁଣିବା, କିନ୍ତୁ ସମୟ ହେଉଛି ବର୍ତ୍ତମାନ କାର୍ଯ୍ୟକ୍ରମରେ ନେଇଯିବା ଗୋଟେ ଛୋଟ ବ୍ରେକ୍। ରାଉରକେଲା ପୋଲିସ କବ୍ଜାରେ 11 ଏଟିଏମ୍ ଲୁଟେରା, ଏମାନେ ଗିରଫ ହେବା ସହ ସାମ୍ନାକୁ ଆସିଛି ସେମାନଙ୍କର ଲୁଟ୍ର ତରିକା। ଏଟିଏମ୍କୁ ଟଙ୍କା ଉଠାଇବାକୁ ଆସୁଥିବା ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ଏମାନେ ପିନ୍ ଚୋରାଇ ନେଇ ଟଙ୍କା ଲୁଟ୍ କରୁଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏମାନଙ୍କ ନାଁରେ 31 ମାମଲା ରହିଥିବା ସୂଚନା ଦେଇଛି ପୋଲିସ, ଯାହା ବଢ଼ାଇ ଦେଇଛି ଲୋକଙ୍କର ଚିନ୍ତା। ଏମାନଙ୍କଠାରୁ 420,000 ଟଙ୍କା ଆଉ ଗୋଟିଏ ବୋଲେରୋ, ଦୁଇଟି କାର୍ ସହ 100ରୁ ଅଧିକ ଏଟିଏମ୍ କାର୍ଡ ଜବତ ହୋଇଛି। ତା ସହିତ କିଛି ଡିକୋଡର ଓ ଲ୍ୟାପଟପ୍ ବି ଜବତ କରିଛି ପୋଲିସ। ଏମାନେ ସମସ୍ତେ ଝାଡ଼ଖଣ୍ଡ ଅଞ୍ଚଳର ଗାଡ଼ିରେ ବୁଲି ବୁଲି ଏମାନେ ରାଜପଥ କଡ଼ରେ ଏବଂ ଗ୍ରାମାଞ୍ଚଳରେ ଥିବା ଏଟିଏମ୍ଗୁଡ଼ିକୁ ଟାର୍ଗେଟ୍ କରୁଥିଲେ। ଯେଉଁମାନେ ଆସୁଥିଲେ ଟଙ୍କା ଉଠାଇବାକୁ ସେମାନଙ୍କୁ ସାହାଯ୍ୟ କରିବା ବାହାନାରେ ପିନ୍ ନେଇ ଯାଉଥିଲେ, ଆଉ ସମସ୍ତ ତଥ୍ୟ ବି ନେଇଯାଉଥିଲେ, କେତେକ ସ୍ଥାନରେ ଡେବିଟ୍ କାର୍ଡ଼ ବି ବଦଳାଇ ଦେଉଥିଲେ। ତାପରେ ରାତି 11 ଗୋଟାଏ ମଧ୍ୟରେ ଟଙ୍କା ଉଠାଇ ଛୁ ମାରୁଥିଲେ। ତେବେ ଗାଡ଼ି ନମ୍ବରକୁ ଟ୍ରାକ୍ କରି ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ଏଟିଏମ୍ ଲୁଟ୍ ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅର୍ଥ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 2015-16 ଦେଶରେ 922 ଏଟିଏମ୍ ଲୁଟ୍ ମାମଲା ରୁଜୁ ହୋଇଥିଲା, ଯେଉଁଥିରେ ଲୁଟେରାମାନେ 78 କୋଟି ଟଙ୍କା ଲୁଟି ନେବାରେ ସକ୍ଷମ ହୋଇଥିଲେ। ତ ଲୁଟେରାମାନଙ୍କ ଏଇ ଯେଉଁ ଗ୍ୟାଙ୍ଗର ପର୍ଦ୍ଦାଫାଶ ପରେ ପୁଲିସ ସାବୁଡ଼ରେ ଧରା ପଡ଼ିବା ପରେ କେତେ ଆଶ୍ୱସ୍ତ ରାଉରକେଲାବାସୀ, ରାଉରକେଲା ଛୁଏଣ୍ଟ କଲୋନୀରେ ଅଛନ୍ତି ଆମ ପ୍ରତିନିଧି ଅମରୀ ରଞ୍ଜନ ମହାପାତ୍ର। ଅମରୀ, ଯେଉଁଭଳି ଭାବରେ ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ପୁଲିସ ଜବତ କରିଛି, ସେମାନଙ୍କୁ ଗିରଫ କରାଯାଇଛି, ତ ରାଉରକେଲାବାସୀ ଛୁଏଣ୍ଟ କଲୋନୀ ବାସିନ୍ଦା କ'ଣ ଭାବୁଛନ୍ତି ଯେ ଏଇ ଲୁଟେରା ଗ୍ୟାଙ୍ଗ ଧରା ପଡ଼ିବା ପରେ ଆଉ ଏଟିଏମ୍ରୁ ଲୁଟ୍ ହେବ ନାହିଁ, ସେମାନଙ୍କୁ କେତେ ଆଶ୍ୱସ୍ତ ବର୍ତ୍ତମାନ ପୁଲିସର ଏ ପଦକ୍ଷେପ ପରେ?
ଶକ୍ତି ଦେଖନ୍ତୁ, ଏଟିଏମ୍ କାର୍ଡରୁ ଅଭିନବ ଉପାୟରେ ଟଙ୍କା ଠକି ନେଉଥିବା 11 ଜଣ ଲୁଟେରାକୁ ରାଉରକେଲା ପୋଲିସ ଗତକାଲି ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଏହି ଯେଉଁ ଲୁଟେରାମାନେ ଗିରଫ ହେବା ପରେ ଏହି ଲୁଟେରାମାନେ ରାଉରକେଲା ସମେତ ରାଜ୍ୟର 14 ଜିଲ୍ଲା ଏବଂ 6 ରାଜ୍ୟରେ ସକ୍ରିୟ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ଏମାନେ ଗିରଫ ହେବା ପରେ ସହରବାସୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆମେ ସିଧାସଳଖ ଆଲୋଚନା କରିବା। ଆମେ ବର୍ତ୍ତମାନ ରାଉରକେଲା ସହରର ଛେଣ୍ଟ କଲୋନୀରେ ଅଛୁ, ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ସାର୍ ଦେଖନ୍ତୁ, 11 ଜଣଙ୍କୁ ଗିରଫ କରାଯାଇଛି, ରାଉରକେଲା ପୋଲିସ ଗିରଫ କରିଛନ୍ତି, କ'ଣ କହିବେ? ଛେନ୍ଦ କଲୋନୀ ହେଉଛି ଏସିଆର ସବୁଠୁ ବଡ଼ କଲୋନୀ, ଯେଉଁଠିକି 70% ଲୋକ ହେଉଛନ୍ତି ଅବସରପ୍ରାପ୍ତ କର୍ମଚାରୀ, ଆଉ ସମସ୍ତେ ପ୍ରାୟ ଏଟିଏମ୍ ଉପରେ ଡିପେଣ୍ଡ କରନ୍ତି। ଆଉ ବର୍ତ୍ତମାନ ଦେଖାଯାଉଛି ପ୍ରାୟ ଅଧା ଏଟିଏମ୍ ବନ୍ଦ ହୋଇଗଲାଣି, ଚାଲୁନି ନହେଲେ ପଇସା ରହୁନି। ଆଉ ଏଇ ଯେଉଁ ବ୍ୟାଙ୍କରୁ ଲୁଟର ମାନେ ଏଟିଏମ୍ରୁ ଚୋରି ହେଉଛି, ଲୁଟରମାନେ ନେଉଛନ୍ତି, ଆ ପାଇଁ ତୁରନ୍ତ ଗୋଟେ କିଛି ବନ୍ଦୋବସ୍ତ କରାଯାଉ, ତଥା ଆମେ ଶାନ୍ତିରେ କମସେ କମ୍ ଏଠୁ ମାନେ ଏଟିଏମ୍ରୁ ପଇସା ଉଠାଇ ପାରିବୁ। ହଁ, କମିଯିବ, କାରଣ ଗୋଟେ ପ୍ୟାନିକ୍ ହେଇଗଲା ନା, ଅଲରେଡି ଛେନ୍ଦ୍ର ଅଧା ଏଟିଏମ୍ ବନ୍ଦ ହେଇଗଲାଣି, କିନ୍ତୁ ଏସ୍ବିଆଇରେ ତ ଏକଦମ ପୁରା ସବୁଠୁ ୱାର୍ଷ୍ଟ, ଧୀରେ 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 ଏଟାକୁ ସବୁ ଅନ୍ୟ ଏଟିଏମ୍କୁ ଆଫେକ୍ଟ କରିବ। ତା ପାଇଁ ଦେଖନ୍ତୁ, ରାଉରକେଲା ପୋଲିସ 11 ଜଣ ଲୁଟେରାକୁ ଗିରଫ କରିଛନ୍ତି, କ'ଣ କହିବେ? ଏଇଟା ବହୁତ ଭଲ ଷ୍ଟେପ୍ ହେଇଛି, ଏମାନେ ମୋଟରସାଇକେଲ ଗ୍ୟାଙ୍ଗ ଯେମିତି ଚୋରି ଗ୍ୟାଙ୍ଗ ଉଠିଛି, ଧୀରେ ଧୀରେ ଏଟିଏମ୍ରେ ବି ଲୁଟେରା ଗ୍ୟାଙ୍ଗ ମାନେ ସବୁ ଅଛନ୍ତି। ଏଇଟା ବହୁତ ଭଲ ଷ୍ଟେପ୍, କିନ୍ତୁ ଆମର ଏଠି ରିମ୍ସ କଲେଜରେ ଗୋଟେ ଏଟିଏମ୍ ଅଛି, ଏସ୍ବିଆଇ ଏଟିଏମ୍, 2 ମେସିନ୍ ଅଛି, ସେଥିରୁ ଲୋକ ନାଇଁ, ସେ ଲୋକେସନ୍ ଠିକ୍ ନାହିଁ। ପ୍ରଥମେ ମେନ୍ ରୋଡ଼ରେ ଆମର ଯେଉଁ ରିମ୍ସ କଲେଜ ଏଟିଏମ୍ ଅଛି ସେଇଟା ଖୁବ୍ ଭଲ ଲୋକେସନ୍ରେ ଅଛି, ସବୁବେଳେ ସିକ୍ୟୁରିଟି ଗାର୍ଡ ବି ରହୁଛି, ଲୋକ ବି ଆସୁଛନ୍ତି, ସେଇଟାକୁ ଏମାନେ ଏବେ ବନ୍ଦ କରି କୋଣରେ ଲଗେଇଦେବେ, ତାହେଲେ ତ ଲୁଟେରାମାନଙ୍କୁ ସୁବିଧା ହେବ, ସେଇଟା ସେଇ ଜାଗାରୁ ହଟିବା କଥା ନାହିଁ। ସେ ରିମ୍ସ କଲେଜର ଏସ୍ବିଆଇ ଏଟିଏମ୍ ସେଇ ଜାଗାରେ ରହିବା କଥା, ଏମାନେ ଥରେ ପାଣି କଣ ପଶିଗଲା ତାକୁ ସେ ମେସିନ୍କୁ ହଟେଇବା ଚକ୍କରରେ ଅଛନ୍ତି, ଏଇଟା ତ ଠିକ୍ ନାହିଁ। ଚଞ୍ଚକତା କରିକି ଯୋଉ 11 ଜଣ ଲୁଟେରା ମାନେ ତାଙ୍କର ଯୋଉ କାଲି ଧରା ପଡ଼ିଛନ୍ତି, ତ ସେମାନେ ଯୋଉ ଚଞ୍ଚକତା କରିକି ଯୋଉ ଲୁଟି ନେଉଛନ୍ତି, ଏହାର ମୁଖ୍ୟ କାରଣ 2 କାରଣକୁ ଆମେ ବିଚାର କରିପାରିବା। ପ୍ରଥମ କାରଣ ତ ହେଉଛି ସେଠି ସିକ୍ୟୁରିଟିର ଅଭାବ, ଗଳିଗଳିରେ ବର୍ତ୍ତମାନ ଏଟିଏମ୍ କାଉଣ୍ଟର ହୋଇଗଲାଣି, ନ୍ୟାସନାଲାଇଜ୍ ବ୍ୟାଙ୍କ ହେଉ କି ସେ ପ୍ରାଇଭେଟ୍ ବ୍ୟାଙ୍କ ହେଉ, ତାଙ୍କର ସବୁ ଇଏ ରହିଛି, କିନ୍ତୁ କୌଣସି କାଉଣ୍ଟର ସାମ୍ନାରେ ସିକ୍ୟୁରିଟି ରହୁନାହିଁ। ବହୁତ ରେୟାରଲି ଗୋଟେ କାଉଣ୍ଟର ଛାଡ଼ିଦେଲେ, ଗହଳିବାଲା କାଉଣ୍ଟରକୁ ଛାଡ଼ିଦେଲେ, ଆଉ କୌଣସି ଜାଗାରେ ରହୁନି। ତାପରେ ଦ୍ୱିତୀୟ କାରଣ ହେଉଛି ବୟସାଧିକ ଲୋକ ଯେଉଁମାନେ ଯାଉଛନ୍ତି, ହୁଏତ ସେମାନଙ୍କର କାହାର ଦୃଷ୍ଟିଶକ୍ତି କମ୍ ରହୁଛି, କାହାର ଶ୍ରବଣ ଶକ୍ତି କମ୍ ରହୁଛି, ହାତ ଥରୁଛି, ସେ ସମୟରେ ଏଟିଏମ୍ଟା କାର୍ଡଟା ଯେତେବେଳେ ପ୍ରପର୍ଲି ଅପରେଟ୍ କରିବାଟା ହୋଇପାରୁନି, ସେ ହୁଏତ ପଛପଟରେ ଥିବା ବ୍ୟକ୍ତିଠାରୁ ସେ ସାହାଯ୍ୟ ଆଶା କରୁଥିବ, ସେ ପଛପଟେ ଥିବା ବ୍ୟକ୍ତିଟି ସେ ଚଞ୍ଚକତା ନ କରୁଥିବ ବୋଲିକି କିଛି ମାନେ ନାହିଁ, ସେ ଚଞ୍ଚକତା କରିକି ମୁଁ ସିମ୍ପାଥି କରିଦେବା ପାଇଁ ଆସିକି ଆଜ୍ଞା ଦିଅନ୍ତୁ ମୁଁ ତାକୁ କରେଇ ଦେଉଛି ନମ୍ବରଟି, ତାକୁ ପିନ୍ ନମ୍ବରଟି କହିଦେବା ଫଳରେ ସେ ତାର ପିନ୍ ନମ୍ବରଟି ତାର ସିକ୍ରେଟରୀ ଡିସ୍କ୍ଲୋଜ୍ କରିଦେବା ଫଳରେ ସେ ପରବର୍ତ୍ତୀ ସମୟରେ ମଧ୍ୟ ତାଦ୍ୱାରା ସେ ପ୍ରଭାବିତ ହୋଇଯାଉଛନ୍ତି। ତ ଏଇ ଯୋଉ ଯୋଡ଼ିଏ ମୁଖ୍ୟ କାରଣ, ସାଧାରଣତଃ ଦ୍ୱିତୀୟରେ ପ୍ରଥମତଃ ହେଉଛି ସଚେତନତାର ଅଭାବ, ଦ୍ୱିତୀୟରେ ହେଉଛି ସିକ୍ୟୁରିଟିର ଅଭାବ, କୌଣସି କାଉଣ୍ଟରରେ କୌଣସି ଏଟିଏମ୍ କାଉଣ୍ଟରରେ ସିକ୍ୟୁରିଟି ନ ରହିବା, ଏଇଟା ହେଉଛି ମୁଖ୍ୟ କାରଣ ବୋଲିକି ଆମେ ବିଚାର କରାଯାଇପାରିବ। ଦେଖନ୍ତୁ, 11 ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି, କ'ଣ କମିଯିବ ବୋଲି ଭାବୁଛନ୍ତି ଆପଣ? ନାଇଁ, ବ୍ୟାଙ୍କରେ ଯେଉଁ ଏଟିଏମ୍ ଗୁଡ଼ିକର ଯେଉଁ ଲୁଟ୍ ହେଉଛି ବା ଫ୍ରଡ୍ ହେଉଛି, ତା 2 ଭାଗରେ ହେଇପାରେ। ପ୍ରଥମ କଥା ହେଲା ଯେ ବ୍ୟାଙ୍କରେ ଲୁଟ୍ରେ ଏଥିରେ ସାଧାରଣ ଲୋକଙ୍କର କିଛି କରିବାର ନାହିଁ, ସିକ୍ୟୁରିଟି ବ୍ୟବସ୍ଥା ବଢ଼ାଇବା ଦରକାର ଏବଂ ବ୍ୟାଙ୍କମାନେ ମଧ୍ୟ ତାର ଦାୟିତ୍ୱ ନେବେ। କିନ୍ତୁ ଏ ଯେଉଁ ବ୍ୟାଙ୍କରେ ଏଟିଏମ୍ରେ ଯେଉଁ ଫ୍ରଡ୍ ହେଉଛି, ସେଥିରେ ବ୍ୟାଙ୍କର ଯେତିକି ଦାୟିତ୍ୱ ରହିଛି, ମାନେ କାର୍ଡ ହୋଲ୍ଡର ଯେଉଁମାନେ ଗ୍ରାହକ, ତାଙ୍କର ମଧ୍ୟ ବେଶୀଭାଗ ଦାୟିତ୍ୱ ରହୁଛି ଯେ କାର୍ଡ ଯେତେବେଳେ ଇସ୍ୟୁ ହେଉଛି ବ୍ୟାଙ୍କରେ, ସେତେବେଳେ ସେମାନଙ୍କୁ ଗୋଟେ ତାର ନିୟମାବଳୀ ଦିଆଯାଉଛି, କିନ୍ତୁ ସାଧାରଣ ଲୋକମାନେ ସେ ନିୟମାବଳୀ କେହି ପଢ଼ନ୍ତି ନାହିଁ। କାର୍ଡକୁ କିପରି ୟୁଜ୍ କରିବେ, ତାର ଯେଉଁ ପିନ୍ କୋଡ୍ କାହାରିକୁ ନ ଦେବା ପାଇଁ ଏବଂ କାର୍ଡକୁ ଅନ୍ୟ କାହାରିକୁ ହସ୍ତାନ୍ତର ନ କରିବା ପାଇଁ ବାରମ୍ବାର ଏ ବିଷୟରେ ପେପରରେ କିମ୍ବା ଗଣମାଧ୍ୟମରେ ସବୁ ପ୍ରକାଶ ପାଉଛି, କିନ୍ତୁ ତାକୁ ସାଧାରଣ ଲୋକମାନେ ଜମା ଧ୍ୟାନ ଦେଉନାହାନ୍ତି, ସେଇଥିପାଇଁ ଏ ବଢ଼ି ବଢ଼ି ଚାଲିଛି। ତେଣୁ ଏବେ ଯେଉଁ 11 ଜଣ ହୋଇଛନ୍ତି ଆରେଷ୍ଟ, ତାହା ନିଶ୍ଚିତ ଭାବରେ ପୋଲିସର ଏକ ସଫଳତା କହିବା, କିନ୍ତୁ ଏଠାରୁ ବହୁ ଗୁଣରେ ଏହି ଫ୍ରଡ୍ ବଢ଼ି ଚାଲିଛି ଦେଶ ସାରା ଏବଂ ରାଉରକେଲାରେ ବିଶେଷ କରି ଯେଉଁମାନେ ଅଳ୍ପ ଶିକ୍ଷିତ ସେମାନେ ଏ ବିଷୟରେ ଭଲ ଭାବରେ ମାନେ ଅଭିଜ୍ଞ ନୁହନ୍ତି, ସେମାନେ ଏଇ ଯେଉଁ ଅଚିହ୍ନା ଲୋକଙ୍କର ସାହାଯ୍ୟ ନେଇ ଏଭଳି ଠକାମିର ଶିକାର ହେଉଛନ୍ତି। ତେଣୁ ସାଧାରଣ ଲୋକମାନେ ସବୁବେଳେ ସତର୍କ ରହିବାକୁ ପଡ଼ିବ। କ'ଣ କହିବେ, ଏଇ ଯେଉଁ 11 ଜଣ ଗିରଫ ହେବା ପରେ କମିବ କି ନାହିଁ? ଏଇ ଯେପରି ଭାବରେ 11 ଜଣ ଧରା ପଡ଼ିଲେ, ଆହୁରି ଯଦି ବେଶୀ ଧରା ପଡ଼ିବେ ତାହେଲେ ନିଶ୍ଚୟ କମିବ,
ସେଥିପାଇଁ ମୁଁ ଭାବୁଛି ଦୁଇଟି ପଏଣ୍ଟ। ଗୋଟିଏ ହେଲା ରାତିରେ ଯେତେବେଳେ ଅନେକ ସମୟ ଲୋକ ରହୁନାହାନ୍ତି ସେଇ ଟାଇମ୍ରେ ପାଟ୍ରୋଲିଂ ବଢ଼େଇବାକୁ ପଡ଼ିବ। ହଁ ସେଥିରେ ମୋର କହିବା କଥା ଯେ କୌଣସି ଲୁଟେର ମାନେ ବଢ଼ିବା ବା କମିବା ଏଇଟା ଦୁଇଟା ଜିନିଷ ଉପରେ ନିର୍ଭର କରେ। ଗୋଟିଏ ହେଲା ଲୋକ କନସିୟସନେସ୍ ଆଉ ଗୋଟିଏ ହେଲା ବ୍ୟାଙ୍କ କନସିୟସନେସ୍। ବ୍ୟାଙ୍କ କନସିୟସନେସ୍ ମାନେ ପ୍ରତ୍ୟେକ ଏଟିଏମ୍ରେ ସିଏ ତାଙ୍କର ଗାର୍ଡ ରଖିବା କଥା, ଯାହାଦ୍ୱାରା କି ଲୋକମାନେ ଯେଉଁ ପଶିପୁଷା ଯାଉଛନ୍ତି ସେଇଟା ହେଇପାରିବନି। ଆଉ ଲୋକ କନସିୟସ୍ ହେବା କଥା ଯେ କୌଣସି ଅଚିହ୍ନା ଲୋକକୁ ସେମାନେ ଯେମିତି ଏଟିଏମ୍ର ପାସୱାର୍ଡ଼ ନ ଦିଅନ୍ତି, ଯଦି ସେମାନେ ଦେଖିପାରୁନାହାନ୍ତି କି ହାତ ଥରୁଛି କି କୌଣସି ପ୍ରୋବ୍ଲେମ୍ ସେଭଳି ଆସୁଛି କି ପାସୱାର୍ଡ଼ ଭୁଲି ଯାଇଛନ୍ତି କି ଯାହା ବି ହଉ, ସେ ତାଙ୍କର ନିଜର ଫ୍ୟାମିଲିର ରିଲେଟିଭ୍ସ ମାନଙ୍କୁ ସାଙ୍ଗରେ ନେଇକି ଆସନ୍ତୁ ଏବଂ ସେମାନଙ୍କ ଦ୍ୱାରା ତାଙ୍କଠୁ ସେମାନେ ହେଲ୍ପ ନିଅନ୍ତୁ, ଯାହାଦ୍ୱାରା କି ଏ ଫ୍ରଡ଼୍ଟା ବିଲକୁଲ ହେଇପାରିବନି। କିନ୍ତୁ ମୋର ସମସ୍ତଙ୍କୁ ନିବେଦନ ଯେ କୌଣସି ବାହାରିଆ ଲୋକ ବା ଅଚିହ୍ନା ଲୋକକୁ ଏ ବିଷୟରେ କୌଣସି ପ୍ରକାର ଏଟିଏମ୍ର କାର୍ଯ୍ୟ କରିବାକୁ ଦିଅନ୍ତୁ ନାହିଁ। ଆପଣ କ'ଣ କହିବେ, 11 ଜଣ ଗିରଫ ହୋଇଛନ୍ତି? ଦେଖନ୍ତୁ ଆକ୍ଚୁଆଲି ଯେଉଁମାନେ ଏଟିଏମ୍ ଲୁଟ୍ କରୁଛନ୍ତି ସେମାନେ ବହୁତ ଇଣ୍ଟେଲିଜେଣ୍ଟଲି କାମ କରୁଛନ୍ତି। ଆମର ଶିକ୍ଷିତ ବେକାର ସମସ୍ୟା ଦେଶରେ ବଢ଼ି ଚାଲିଛି ଏବଂ ସେହି ବେକାର ଯୁବକମାନେ ଦିନରାତି ରିସର୍ଚ୍ଚ କରୁଛନ୍ତି, ଏଟିଏମ୍ ଲୁଟ୍ କରିବା, ବ୍ୟାଙ୍କ ଲୁଟ୍ କରିବା ସେମାନଙ୍କର କାମ ହେଉଛି ସେୟା। ଆଉ ଆମର ପ୍ରଥମତଃ ଆମର ଯେଉଁ କଷ୍ଟମରମାନେ ଗ୍ରାହକମାନେ ଆମର ଅସାବଧାନତାରୁ ସେମାନେ ସୁଯୋଗ ନେଇ ଏସବୁ କାମ କରୁଛନ୍ତି। ତେଣୁ ଦେଶର ପୋଲିସ ବାହିନୀ ଯେଉଁମାନେ ଏସବୁ ତାଙ୍କୁ ଧରିବା ପାଇଁ ସେମାନେ ଯେଉଁ ଜାଲ ବିଛଉଛନ୍ତି ସେମାନେ ଆହୁରି ଇଣ୍ଟେଲିଜେଣ୍ଟଲି କାମ କରିବାକୁ ପଡ଼ିବ, ନହେଲେ ଏମିତି ବ୍ୟାଙ୍କ ଲୁଟେରା ବଢ଼ି ଚାଲିଥିବେ, ଏଟିଏମ୍ ଲୁଟେରା ବଢ଼ି ଚାଲିଥିବେ। ତେଣୁ ବହୁତ ଉଚ୍ଚଶିକ୍ଷିତ ଅଛନ୍ତି ଏବଂ ସେମାନେ ବହୁତ ବ୍ରେନି ନୂଆ ନୂଆ ଉପାୟରେ ଅଭିନବ ଉପାୟ ଉଦ୍ଭାବନ କରୁଛନ୍ତି ଏବଂ କେମିତି ଗ୍ରାହକମାନଙ୍କୁ ଲୁଟ୍ କରିପାରିବେ, ବ୍ୟାଙ୍କ ଲୁଟ୍ କରିପାରିବେ ଏବଂ ବହୁତ କମ୍ ସମୟରେ କେମିତି ଧନୀ ହୋଇପାରିବେ, ସେହି ପ୍ରଚେଷ୍ଟା ବର୍ତ୍ତମାନ ଯୁବ ସମାଜରେ ଲାଗି ରହିଛି। ଆମକୁ ଆମର ଚିନ୍ତାଧାରାର ପରିବର୍ତ୍ତନ କରିବା ଦରକାର, ନହେଲେ ସାଂସ୍କୃତିକ ଅବକ୍ଷୟ ଧୀରେ ଧୀରେ ଦେଶ ନଷ୍ଟ ହୋଇଯିବ, ତେଣୁ ଭାରତର ସଂସ୍କୃତି ନଷ୍ଟ ମାନେ ଶେଷରେ ଭାରତର ସଂସ୍କୃତି ନିଜର ଲକ୍ଷ୍ୟପଥରେ ବିଚ୍ୟୁତ ହୋଇଯିବ। ଆଉ କିଛି ବରିଷ୍ଠ ନାଗରିକ ଅଛନ୍ତି ସାର୍, ଦେଖନ୍ତୁ ଯେଉଁମାନେ କାଲି ଗିରଫ ହୋଇଛନ୍ତି 11 ଜଣ ସେମାନେ ଉଚ୍ଚଶିକ୍ଷିତ? ହଁ ଶୁଣନ୍ତୁ, ଉଚ୍ଚଶିକ୍ଷିତ ପିଲାମାନେ ହିଁ ଚୋରି କରୁଛନ୍ତି, ସେଥିରେ ସନ୍ଦେହ ନାହିଁ କିଛି। ପ୍ରଥମେ ମୁଁ ରାଉରକେଲା ପୋଲିସକୁ ଧନ୍ୟବାଦ ଦେବି। ନମ୍ବର ଟୁ, ଯିଏ ସାଧାରଣ ଲୋକ ଯିଏ ଏଟିଏମ୍ କାର୍ଡଟେ ପାଇଲା ସେ ଜାଣିନି କିପରି ଭାବରେ ସେ ଟଙ୍କା ଡ୍ର କରିବ, ବ୍ୟାଙ୍କ ବାଲା ଏଟିଏମ୍ କାର୍ଡଟି ଇସ୍ୟୁ କରିଦେଉଛନ୍ତି, କିନ୍ତୁ ବ୍ୟାଙ୍କର ଜଣେ ଅଫିସର କିମ୍ବା ତାଙ୍କର ଜଣେ କିଏ ଅଧିକାରୀ ପ୍ରତ୍ୟେକ ଲୋକକୁ କାର୍ଡଟି ଦେଲାବେଳକୁ ସେ ତାକୁ ବୁଝେଇବା କଥା। ଲୋକମାନେ ବହୁତ ଅଶିକ୍ଷିତ ଅଛନ୍ତି, ସେମାନେ ତାଙ୍କ ମୁଣ୍ଡରୁ ସେଟା ଓହ୍ଲାଇ ଦେଉଛନ୍ତି, ଯାହାଫଳରେ ଲୋକ ଜାଣିପାରୁନାହାନ୍ତି ତାଙ୍କର ଟଙ୍କା ଗ୍ୟାପ୍ ହୋଇଯାଉଛି, କିନ୍ତୁ କାର୍ଡଟିଏ ପଠାଇ ଦେଉଛନ୍ତି। ସେ କାର୍ଡଟି କେମିତି ଅପରେଟ୍ କରିବ, କ'ଣ ହ୍ୱାଟ୍ ଇଜ୍ ଦ ରୁଲ୍ ଆଣ୍ଡ ରେଗୁଲେସନ୍, ବ୍ୟାଙ୍କ ବାଲା କିଛି ବୁଝାଉନାହାନ୍ତି, ଏଥିରେ ବ୍ୟାଙ୍କ ଅଲସୋ ରେସ୍ପନ୍ସିବିଲ୍ ଫର୍ ଦାଟ୍। ମୋର ଆଉ ବିଶେଷ କିଛି କହିବାର ନାହିଁ, ଏତିକି ମୁଁ। ସାର୍ ଦେଖନ୍ତୁ 11 ଜଣ ଯୋଉ ଏଟିଏମ୍ ଲୁଟୁଥିଲେ 11 ଜଣ ଗିରଫ ହୋଇଛନ୍ତି, କ'ଣ କହିବେ? ଏଇ ଯୋଉ 11 ଜଣକୁ ପୋଲିସ ଧରିଛି ସେମାନଙ୍କୁ ଧନ୍ୟବାଦ। ଏ ଯେଉଁ ସରକାରଙ୍କ ତରଫରୁ କେତେବେଳେ ଜାଗାରେ ଆଡ଼ଭର୍ଟାଇଜ୍ ବଡ଼ ବଡ଼ ଅକ୍ଷରରେ ଲେଖିବା ଦରକାର କି କେମିତି କ'ଣ ୟାକୁ ଏଟିଏମ୍କୁ ୟୁଜ୍ କରିବ। ଅନେକ ସମୟରେ ମୁଁ ଦେଖିଛି ଅନେକ ସାରା ଫୋନ୍ ଆସୁଛି ଲୋକଙ୍କରୁ, ତମର ଏଟିଏମ୍ ହଜିଯାଇଛି ଆପଣ ନମ୍ବର ଦିଅନ୍ତୁ, ସେ ବିଚାର ଅଶିକ୍ଷିତ ଲୋକ ନମ୍ବର ଦେଇଯାଉଛି, ତାପରେ ଦେଖିଲା ବେଳକୁ ଟଙ୍କା ଲୁଟ୍ ହେଇଯାଉଛି। ମେନ୍ କଥା ହେଉଛି ବଡ଼ ବଡ଼ ପୋଷ୍ଟର ଲଗାଯାଉ, ଯାହାଫଳରେ ଲୋକ ଜାଣିପାରିବେ ଆଉ ଏ ଅସୁବିଧା ଦୂର ହୋଇପାରିବ। ତ ସଚେତନତା ହିଁ ଏଟିଏମ୍ ଲୁଟ୍କୁ ରୋକିବାର ଏକ ବଡ଼ ମାଧ୍ୟମ। ବରିଷ୍ଠ ନାଗରିକମାନେ ଛେଣ୍ଡ କଲୋନର ସେମାନଙ୍କର ମତ ରଖୁଥିଲେ, ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଅବନୀ। ତ ଆପଣ ଶୁଣୁଥିଲେ ରାଉରକେଲା ଛେଣ୍ଡ କଲୋନୀ ବାସିନ୍ଦାଙ୍କର, ସେମାନଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି ଯଦିଓ, କାରଣ ଏତେ ବଡ଼ ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ, କିନ୍ତୁ ତଥାପି ସେମାନଙ୍କ ମନରେ ଚିନ୍ତା ଅଛି ଏବଂ ସେମାନଙ୍କର କହିବା କଥା ନିଜେ ହିଁ ସତର୍କ ରହିଲେ, ସଚେତନ ରହିଲେ ଏଟିଏମ୍ ଠକେଇବା, ଏଟିଏମ୍ ଲୁଟ୍କୁ ରୋକାଯାଇପାରିବ। ତ ରାଉରକେଲାବାସୀ ସିନା ଆଶ୍ୱସ୍ତ ହୋଇପଡ଼ିଛନ୍ତି, କିନ୍ତୁ କଟକବାସୀଙ୍କର ନିଦ ହଜାଇ ଦେଇଛି ଏଟିଏମ୍ ଲୁଟ୍ ଘଟଣା। ଏଟିଏମ୍ରୁ ଟଙ୍କା ଉଠାଇବାକୁ ଆସୁଥିବା ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ପିମ୍ ଚୋରାଇ ନେଇ ଟଙ୍କା ଲୁଟ୍ କରୁଛନ୍ତି ଏଟିଏମ୍ ଲୁଟେରା। ରାଉରକେଲାରେ ଏଟିଏମ୍ ଲୁଟେରା ଧରାପଡ଼ିବା ପରେ କଟକରେ କିଭଳି ରହିଛି ପ୍ରତିକ୍ରିୟା, ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଯେଉଁଭଳି ଭାବରେ ଏଟିଏମ୍ ଲୁଟ୍ ଘଟଣା ବଢ଼ି ବଢ଼ି ଚାଲିଛି ଏବଂ
ତାକୁ ନେଇକି କଟକ ବାସିନ୍ଦାଙ୍କର କ'ଣ ରହିଛି ପ୍ରତିକ୍ରିୟା, ସେମାନେ କେତେ ଦୂର ଏ ନେଇକି ଆଶଙ୍କିତ ଅଛନ୍ତି ବା ସେମାନଙ୍କ ମନରେ କେତେ ଆଶଙ୍କା ରହିଛି ଯେ ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଘଟଣା ଘଟିପାରେ? ଦେଖନ୍ତୁ ଶକ୍ତିଶାଳୀ, କଟକର ଯେଉଁ ଏସ୍ବିଆଇର ମୁଖ୍ୟ ବ୍ରାଞ୍ଚ ରହିଛି ତାର ଇ ଲବି ଆଗରେ ଆମେ ଅଛୁ। ପ୍ରାୟ ଅଧଘଣ୍ଟା ହେଲା ଆମେ ଦେଖୁଛୁ ଲୋକମାନେ ବହୁତ ସଂଖ୍ୟାରେ ଆସୁଛନ୍ତି, ଇ ଲବି ଭିତରକୁ ଯାଉଛନ୍ତି ଏବଂ ସମସ୍ତେ ସେଠୁ ୱିଡ୍ର କରିକି ଯାଉଛନ୍ତି। ସମସ୍ତେ ଯେହେତୁ ସେଇ ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ଯେଉଁ ଫ୍ରଡ୍ ହେଉଛି ଏଟିଏମ୍ରେ, ଯେଉଁ ଏଟିଏମ୍କୁ ଭାଙ୍ଗିକି ନେଇଯାଉଛନ୍ତି, ସେ ସମ୍ପର୍କରେ ସମସ୍ତଙ୍କର ସେ ଗୋଟିଏ କଥା ସିଧା ପ୍ରତିକ୍ରିୟା। ଜଣେ ଜଣେ କଷ୍ଟମର ଆମ ପାଖକୁ ଯିଏ ଆସୁଛନ୍ତି ପଚାରିବା, ସାର୍ ଏଟିଏମ୍ର ଯେଉଁ ଫ୍ରଡ୍ ବର୍ତ୍ତମାନ ଗୋଟେ ବଡ଼ ଚିନ୍ତା ହେଲାଣି, କେମିତି ଦେଖୁଛନ୍ତି? ଦେଖନ୍ତୁ ଆପଣ, ଏଟିଏମ୍ ଆମେ ଏଇଠି ଛିଡ଼ା ହେଇଛେ କଟକ ସହରର ଗୋଟିଏ ସବୁଠୁ ଯେଉଁଟା କହନ୍ତି ସମ୍ବେଦନଶୀଳ ଅଞ୍ଚଳ। ହାଇକୋର୍ଟ ଅଛି, କଲେକ୍ଟ୍ରେଟ୍ର ଅଛି ଏବଂ ଏଇଟା ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ପାଖରେ ଅଛି, ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା କଟକର ମଧ୍ୟ ଏଇଠି ଅଛି। ତ ଆମର କହିବା କଥା ହେଉଛି ଯେ ଆପଣଙ୍କର ଯେଉଁ ଆମ ବର୍ତ୍ତମାନ ସମସ୍ୟା ଦେଖାଯାଉଛି, ଲୋକଟିଏ ପଇସା ରଖିବ ଏବଂ ପଇସା ନେବ, ଏ ଦାୟିତ୍ୱ ବ୍ୟାଙ୍କରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା କଥା ଯେ କେମିତି ଲୋକଟିଏ ଭଲ ଭାବରେ ନେଇପାରିବ। ଆପଣ ଏଟିଏମ୍ର ଯେଉଁଭଳି ଭୌଗୋଳିକ ସ୍ଥିତିରେ ତିଆରି ହେଉଛି, କେଉଁ ଜାଗାରେ ଏଟିଏମ୍ ରହିବା କଥା, ସେଠି ଏଟିଏମ୍ ରହିବ କି ନାହିଁ, ସେଟାକୁ ଭଲ ଭାବରେ ନିର୍ଣ୍ଣୟ କରିବା କଥା ଏବଂ କନ୍ଷ୍ଟ୍ରକ୍ସନ୍ କେଉଁଭଳି ତିଆରି ହୋଇଛି, କନ୍ଷ୍ଟ୍ରକ୍ସନ୍ରେ ଏଠି ଚୋର ପଶିପାରିବ କି ନାହିଁ, ସେଗୁଡ଼ିକ ଦୃଷ୍ଟି ଦେବା କଥା। ତେଣୁ ମଧ୍ୟ ବା ସେଇଠି ଫ୍ରଡ୍ କରିକି ଲୋକ ୱିଡ୍ରାଲ୍ କଲା ପରେ ଏମିତି ଯନ୍ତ୍ର ତା ଭିତରେ ଖଞ୍ଜି ଦେଉଛନ୍ତି ଲୋକଙ୍କଠୁ ପଇସା ନେଇଯାଉଛନ୍ତି। ନିଶ୍ଚିତ ଭାବରେ ଇଏ ତ ଘଟଣା ଘଟିବ ଯେଉଁଠି ଆପଣ ଧରନ୍ତୁ, ମୁଁ ସେଇ କଥା କହୁଥିଲି ଯେ ସିକ୍ୟୁରିଟି ଯେଉଁ ସିକ୍ୟୁରିଟି ରଖା ହେଉଛି, ସେ ସିକ୍ୟୁରିଟିଟା ଅନ୍ତତଃ ସେଇଭଳି ଭାବରେ ହେବା ଦରକାର ଏବଂ ସେ କରିବା କଥା। ଏବଂ ଲୋକାଲ ଥାନା ଯେଉଁ ଆପଣଙ୍କର ଧରନ୍ତୁ, ଆମର ଏଇଠି ଆମେ ଅଛେ ଲାଲବାଗ ଥାନା ଅଞ୍ଚଳ, ଲାଲବାଗ ଥାନା ଅଞ୍ଚଳର 20-25 ଏଟିଏମ୍ ଅଛି, ତାର ଥାନା ସହିତ ବ୍ୟାଙ୍କର ସେଭଳି ସୁସମ୍ପର୍କ ରହିବା ଦରକାର ଏବଂ ଏଇଟା ଅପରେଟିଂ କରିବା ପାଇଁ ଏମାନେ ମଧ୍ୟ କିଛି ମେସିନ୍ କରିବା କଥା। ଚୋର ଯେ କେବଳ ମେସିନ୍ ତିଆରି କରିବ ଆଉ ଚୋର ଚୋରି କରିବାର ସହଜ କରିବ, ସେଥିପାଇଁ ଏମାନେ ବି ସେଇଭଳି ବ୍ୟବହାର କରିବା କଥା। ଆପଣ ଯେଉଁ କ୍ୟାମେରା ଲାଗୁଛି, କ୍ୟାମେରା ମାଧ୍ୟମରେ ସେଟାକୁ ଭଲ ଭାବରେ କରିବା କଥା, କେଉଁଭଳି ଭାବରେ ଗତିବିଧି କି ଆସୁଛି, କ'ଣ କରାଯାଉଛି, ତାର ରେକର୍ଡିଂ କରିବ ପ୍ରପର ରହିବା କଥା। ଏଟିଏମ୍ରେ ପଇସା ତମେ ଉଠାଅ କି ନାହିଁ? ହଁ ସାର୍, ଉଠାଏ ପଇସା। ଆଚ୍ଛା, ଏଟିଏମ୍ରେ ଏବେ ପଇସା ବେଳେ ବେଳେ ଲୁଟ୍ ହେଇଯାଉଛି ବା ଫ୍ରଡ୍ ହେଉଛି, କ'ଣ କହିବ, କୋଉଠି ଅସୁବିଧା ରହୁଛି ସୁରକ୍ଷା? ସେଇ ତ ଅବିଆ, ମୁଁ ଅବିଆ ଡିପୋଜିଟ୍ କରିଥିଲି ରେଲୱେ ପାଇଁ ପଇସା, ସେଇଟା 100 କଟିଯାଇଛି, ଅଭିଯାନ ଆସିନି ଅଭିଯାନ, ବ୍ୟାଙ୍କକୁ ଗଲେ ବି ବ୍ୟାଙ୍କ କହୁଛି ଆସିବ ଆସିବ। ବେଳେବେଳେ ଠକେଇ ଯେଉଁମାନେ ସବୁ ଫ୍ରଡ୍ କରୁଛନ୍ତି ବାହାର ଲୋକ, ସେମାନେ ବି ପଇସା ନେଇଯାଉଛନ୍ତି? ସେମାନେ ତ ନେଉଛନ୍ତି ହାରି, ସେମାନେ କଣ ମେସିନ୍ ଲଗେଇକି ସବୁ ନେଇଯାଉଛନ୍ତି ହାରି। ଆଜ୍ଞା, ସିକ୍ୟୁରିଟି ଇମ୍ପ୍ରୁଭ୍ କରିବା ଦରକାର, ଗୋଟେ ଗୋଟେ ତ ଏଟିଏମ୍ରେ ସିକ୍ୟୁରିଟି ଏମିତି ରହୁନାହାନ୍ତି କିଛି ନାହିଁ, ସେଇ ଜାଗାରେ ଫ୍ରଡ୍ ହେଉଛି। ଟେକ୍ନୋଲୋଜି ବାଗେଇଲା ପରେ କମ୍ପ୍ୟୁଟର ଏକ୍ସପର୍ଟ ମାନେ ଯେଉଁମାନେ କାମ କରୁଛନ୍ତି ସେ ବାବଦରେ ସଫ୍ଟୱେୟାରକୁ ସେଭଳି ଭାବରେ ଷ୍ଟ୍ରଙ୍ଗ ସଫ୍ଟୱେୟାର ଏଠି ବ୍ୟବହାର କରିବା। ତ କଟକ ସହରବାସୀ ମଧ୍ୟ ଚିନ୍ତିତ, ସମାନ ପରିମାଣରେ ରାଉରକେଲାରେ ଯେଉଁଭଳି ପ୍ରତିକ୍ରିୟା ଆସୁଥିଲା, କଟକ ସହରରେ ମଧ୍ୟ ସମାନ ପ୍ରତିକ୍ରିୟା। ଏଟିଏମ୍ରେ ଲୋକେ ନିଜର ଯେଉଁ ଝାଳ ବୁହା ଧନକୁ ଯେତେବେଳେ ବ୍ୟାଙ୍କରେ ରଖୁଛନ୍ତି ଏବଂ ଏଟିଏମ୍ରୁ ସେ ଟଙ୍କାଟି ଲୁଟ୍ ହୋଇଯାଉଛି କିମ୍ବା ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯିବା ସମୟରେ ସେମାନେ ଧୋକାର ଶିକାର ହେଉଛନ୍ତି, ତ ତାକୁ ନେଇକି ଲୋକଙ୍କର ଚିନ୍ତା ବଢ଼ିଛି ନିକଟରେ। ସେଇଥିପାଇଁ କି ଆର୍ବିଆଇଙ୍କ ତରଫରୁ ମଧ୍ୟ ଗାଇଡ୍ଲାଇନ୍ ଜାରି କରାଯାଇଥିଲା ସବୁ ବ୍ୟାଙ୍କଗୁଡ଼ିକୁ ଯେ ସେମାନଙ୍କର ଏଟିଏମ୍ଗୁଡ଼ିକୁ ଲଗାତାର ଭାବରେ ଅପଡେଟ୍ କରାଯାଉ, ତା'ର ସଫ୍ଟୱେୟାର୍କୁ ଅପଡେଟ୍ କରାଯାଉ, ଯାହାଫଳରେ କି ଯେଉଁମାନେ ଲୁଟେରା, ଯେଉଁମାନେ ହ୍ୟାକର୍ ରହିଛନ୍ତି, ପିନ୍ ଲୋକଙ୍କଠାରୁ ଚୋରାଇ ନେଇକି ସେମାନେ ଲୁଟ୍ କରୁଛନ୍ତି, ତ ଏଭଳି ସମସ୍ୟାକୁ ରୋକାଯାଇପାରିବ। ତ ବଡ଼ ଚ୍ୟାଲେଞ୍ଜ ଭାବରେ ବର୍ତ୍ତମାନ ସୃଷ୍ଟି ହୋଇଛି କେବଳ କୌଣସି ନିର୍ଦ୍ଦିଷ୍ଟ ସହର ନୁହେଁ, ସାରା ରାଜ୍ୟରେ ଏଟିଏମ୍ରୁ ଟଙ୍କା ଫ୍ରଡ୍ ବା ଟଙ୍କା ଲୁଟ୍ ଘଟଣା। ଆଗକୁ ଆଉ କିଛି ଅଞ୍ଚଳର ସମସ୍ୟା ସମ୍ପର୍କରେ ସେଠାକାର ଲୋକଙ୍କ ମୁହଁରୁ ଶୁଣିବା, କିନ୍ତୁ ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।
श्रीजीवंक सेवारे निमग्न कारीगर रथयात्रा आउ दिन कईटा थिबारु कारीगरंकु फुर्सत ही नाही चलिछि तीनि रथर कपड़ा काम एथिलागि दिन राति एक कर देइछन्ति दरजी सेवक अहमदाबाद रु आसीथिबा स्वतंत्र कपड़ा रे चलिछि काम नियोजित अछन्ति 14 जण दरदी सेवायत तीनि रथरे लगा जाइथाय 24 बत्ता श्रीजगन्नाथंक रथरे 8 मीटर लंबर 8 सुभद्रांक रथरे 7.5 मीटर ओ बलभद्रंक रथरे 7.5 मीटर बता लगा जाइथाय सेतिरे हाते चारि अंगुली मापर चारिटी छोटो जरी फूल सहित गोटे बड़ मंडा फूल एपरी 32 बड़ फूल और 50 छोटो फूल लगा जाइथाय परे प्रत्येक रथरे तीनिटी ब्लास पट्टी चारिटी द्वार बेढ़ चारिटी कदळी गछ चारिटी अळा भरी 8 मेंढामुंडिया चंद्रशिला पोटल आदि पर्यायक्रम प्रस्तुत करा जाइथाय बिना पारिश्रमिक श्रीजीवर ही सेवार लगी था दरजी सेवायक मैंने श्रीमंदिर प्रशासन पक्षर केवल खाइबा बाबद को 35,000 टंका जोगाई दी जाए था एवं बाकी से निष्ठार सहित पूरा एक काम को आगे नि रथपाई तैयारी करती कपड़ा तो यह संपर्क में अधिक सूचना पाई आम सहित पुरीर जोड़ी होती आम प्रतिनिधि अक्षय मिश्र अक्षय जो दरजी सेवायत मैंने जो काम से आरंभ करती रथपाई कपड़ा सिलई कम एवं केते दिन तांकु लगी थाए केते कारीगर एथिरे लगती केते सेवायत एथिरे लगती देख शक्तिशाई निश्चित भाव कारण महाप्रभु होती सेवक प्रिय ठाकुर कारण प्रति सेवे अनेक सेवक रही था और रथ खोला देखिए अनेक प्रकार सेवायत रही था से प्रमुख सेवायत हो दर्जी सेवायत जो मैंने कि रथर कना निर्माण करते जहाँकि रथ पर एक सौंदर्यमय आवरण सृष्टि करते दर्जी सेवायत मैंने ही करते तो आम सहित दर्जी सेवायत अच्छा पचार बुझा से परंपरा केवे आरंभ हो कि परंपरा बजाय रखी प्रकाश बाबू कौन कहे ये परंपरा आप दर्जी सेवायत परंपरा केवे और रथ कना कम के देखो आमर हूँ माँ दर्जी सर्दार हिसाब से जहाँ सब कार्य हुए सब मो द्वारा ये हुए ये आम वंशक्रमिक ये आम सात पुरुष आठ पुरुष अमूल कार्य कर बर्तमान महाप्रभु कार्य आम जो विलंब जो होने बर्तमान महाप्रभु बता कार्य है बर्तमान ये मैंने आज शेष पर्यायर द्वार भड़ा रही चंद्रशाड़ी अणाशीरी मेढ़ामुंडिया मगरगत्ता फुलभद्रा फुल चादर एमती सारथी पोशाक पुलिस ये एमती विभिन्न महाप्रभु कार्य अच्छी जेहेतु कार्य ये को बर्तमान आमर आम सकाल मैंने सतटा पलि आस महाप्रभु बर्तमान आम 2 दिन आम कार्य आरंभ हो बर्तमान आम जेहेतु महाप्रभु 14 रथयात्रा आम 12 दिन सब आम सब कार्य संपूर्ण भाव शेष करूँ यहाँ भी आम ये महाप्रभु ये विश्वास अच्छे कार्य आम आज मत दीर्घ 15-16 वर्ष कार्य कले एमती कौन प्रकार प्रशासन कपड़ा जोगे थे कौ रंग कपड़ा कौ ठाकुर लगे देखो ये जो टोटाल महाप्रभु जो रथ कम हुए समुद्र 1250 मीटर कना लगे 1250 मीटर कनारु महाप्रभु जगन्नाथ महाप्रभु 425 मीटर कना नाली हलदिया लगे और देवी सुभद्रांर नाली कला 400 मीटर कना लगे और बलभद्रंर 425 मीटर कना लगे तो कौन कर विभिन्न प्रकार रंग बेरंग झरी सब लगे कौन कौन लगे देखो तो आमर सदा बेले गोटे जिनस लक्ष्य एकम्र महाप्रभु कार्य कमी भल हम सुंदर हम यही जिनसा आम गोटे लक्ष्य बर्तमान जो बतारे जो आम सब जो लेस जरी जरी फुल सब मैं जो सारथी पोशाक सब चुमुकी गोब जिते सुंदर करने आम चेषा कर प्राणवली लगी घर सब स्त्रीलोक था सब देक आम सब सब छोट छोट चकी बड़ फुल से सब आगुरी सब तैयारी करूँ बर्तमान आम रथ जो बता भितर जो आम गोटे ये रथ में आम चार मानने 8 बता लगे एमती कहे 24 बता 24 बता रोचे आम 72 विलासपटी लगे विलासपटी आम सेमती तादेह झालर और मानते भल सुंदर करने लेस भल लगे तादेह फुल लगे तादेह कमी सुंदर कार्य हम से आम चेषा करूँ आ जो द्वार गुड़ा रहा तादेह हूँ मानने पेपर उपर सब जम्बुरा पेपर को अठा ये करके सुंदर फुल डाली ता संगे हूँ किंभीरिया विभिन्न प्रकार कार्य लगे और पक्ष सेवायत लगी था तो आप जो सेवायत लगी था कि कार्य करते रथ जो कम कना पड़ जाए कि अनुभव कर रथ कना अनुभव कना पड़गला पर आम बहु निजक बहु मानने भाग्यवान मन करूँ बहु आनंदित मन करूँ महाप्रभु से आर जन्मर किसी अच्छे जन्म सेवा करने को आमको
ସୁଯୋଗ ମିଳିଥିବାରୁ ଭାବୁ। ନିଶ୍ଚିତ ପକ୍ଷେ ପ୍ରତିଟି ସେବାୟତଙ୍କର ଗୋଟିଏ ଆଶା ଥାଏ କି ମହାପ୍ରଭୁଙ୍କ ସେବା ଲାଗିବେ ଏବଂ ମହାପ୍ରଭୁଙ୍କର ଏଇ ଯେଉଁ କନା କାମ ଯେତେବେଳେ ସରିକି ରଥ ଉପରେ କନା ପଡ଼ିଯାଏ ସେ ଯେଉଁ ସୌନ୍ଦର୍ଯ୍ୟ ସେମାନେ ଅନୁଭବ କରନ୍ତି ସେତିକି ସେ ଲାଗେ କି ମହାପ୍ରଭୁ ନିଜକୁ ଯେଉଁ କାର୍ଯ୍ୟ ସମର୍ପଣ କରିଥିଲେ ସେହି ସୌନ୍ଦର୍ଯ୍ୟ ସେହି ଆଶୀର୍ବାଦ ତାଙ୍କୁ ମିଳିଥାଏ ତେଣୁ ସମସ୍ତେ ଉତ୍ସାହର ସହ ଲାଗି ପଡ଼ିଥାନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣରେ। ଶକ୍ତି ସାହି କେତେବେଳେ ଅକ୍ଷୟ କଥା ହେଉଛି ଯେ ଏଇ ଯେଉଁ ସେବା ଦରଜୀ ସେବାୟତମାନେ ସେବା କରି ଆସୁଛନ୍ତି କେତେଜଣ ସେବାୟତ ଏଥିରେ ନିୟୋଜିତ ହେଉଛନ୍ତି ଏବଂ ତାଙ୍କର ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ଥାଏ କି କେବେଠାରୁ କାମ ଆରମ୍ଭ କରିବେ ଯେମିତି ରଥ ନିର୍ମାଣ ନିର୍ଦ୍ଦିଷ୍ଟ ତିଥି ଥାଏ ନିର୍ଦ୍ଦିଷ୍ଟ ପରମ୍ପରା ରହିଛି ତ ସେମାନଙ୍କର ସେମିତି କିଛି ରହିଛି କି କେବେଠାରୁ ଆରମ୍ଭ କରିବେ ସିଲେଇ କାମ ଏବଂ ଯେଉଁ ରଥ ପାଇଁ କନା ନିର୍ମାଣ କାମ କେବେ ସୁଦ୍ଧା ତାଙ୍କୁ ଶେଷ କରିବାକୁ ପଡ଼ିବ। ହଁ ଦେଖ ନିଶ୍ଚିତ ପକ୍ଷେ ଯେଉଁଭଳି ଭାବରେ ରଥ ନିର୍ମାଣ ଅକ୍ଷତୃତୀୟାରୁ ଆରମ୍ଭ ହୁଏ ଏବଂ ନେତୃତ୍ୱ ପୂର୍ବରୁ ଶେଷ ହୋଇଥାଏ ସେମିତି ମଧ୍ୟ ଦର୍ଜୀ ସେବାୟତଙ୍କ ପରମ୍ପରା ରହିଛି ତ ଆପଣଙ୍କର ଅଛି ପରମ୍ପରା କି କେବେଠାରୁ କାମ ଆରମ୍ଭ ହୁଏ କେବେ ଭିତରେ କାର୍ଯ୍ୟ ସରେ? ଆମର ଦେବସ୍ନାନ ପୂର୍ଣ୍ଣମୀ ବାସିଠୁ କାର୍ଯ୍ୟ ହୁଏ ଯେହେତୁ ଆମ ଦେବସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକି ଆସିବେ ତା ଗୋଟେ ଦିନ ରାତିରୁ ଆମେ ବସିକି ମହାପ୍ରଭୁଙ୍କ ଭିତରେ ଯାଇକି ସେନାବଟ ବାବୁଟ ସେବା ସେ ଏଇଟା ପର୍ସନାଲ ସର୍ଦ୍ଦାରଙ୍କ ଥାଏ। ତାପରେ ଯେଉଁ ମହାପ୍ରଭୁ ଯେଉଁ ପଟିଦିଅଁ ଆସିବେ ମହାପ୍ରଭୁ ପୂଜା ହେବେ ସେଥିପାଇଁ ହେଉଛି ପଟିଦିଅଁକୁ ପୁଣି ଯାଇକି କୁଞ୍ଚ ପିନ୍ଧେଇକି ଇଏ କରିକି ଗଲା ପରେ ମହାପ୍ରଭୁ ପୂଜା ହେବେ। ତାପରେ ଆମର ସେ କାର୍ଯ୍ୟ ସରିଲା ପରେ ବର୍ତ୍ତମାନ ରଥ କାର୍ଯ୍ୟ ଆମ ଆରମ୍ଭ ହୁଏ ଯେହେତୁ ଟିକେ ବିଶୃଙ୍ଖଳା ସକାଶେ ବର୍ତ୍ତମାନ କାର୍ଯ୍ୟ ଚାଲିଛି ସେ ବିଶୃଙ୍ଖଳାଟା ଆମର କୌଣସି ପ୍ରକାର ଇଏ ନାହିଁ ବର୍ତ୍ତମାନ ମହାପ୍ରଭୁ କାର୍ଯ୍ୟ କରିଚାଲିଛୁ। ଦେଖନ୍ତୁ ଆମର ଏଇ ଆଧାରରେ ଆର ବର୍ଷ ଆମର 10 ଜଣ ଲାଗିଥିଲେ ବର୍ତ୍ତମାନ ମନ୍ଦିର ପ୍ରଶାସନ ତରଫରୁ ଆଉ 2 ଜଣ କାରିଗର ଏକ୍ସଟ୍ରା କାର୍ଯ୍ୟ କରିବାକୁ ଯାଇଛନ୍ତି ବର୍ତ୍ତମାନ ଆଉ 2 ଜଣଙ୍କୁ ପୁଣି କାର୍ଯ୍ୟ କରିବା ପାଇଁ ହେଇଥିଲା ଯେହେତୁ ତାଙ୍କର ବାପା ବି କରୁଥିଲେ ତାଙ୍କୁ ବର୍ତ୍ତମାନ ତାଙ୍କ ପୁତ୍ର ବି ଆବେଦନ ଦେଇଛନ୍ତି ତାଙ୍କୁ ବି ମାନେ ଇଏ କରିବା କାର୍ଯ୍ୟ କରିବାକୁ ଅନୁମତି ଇଏ କରାଇଛି ମନ୍ଦିର ପ୍ରଶାସନକୁ ଜଣାଇଛି। ବର୍ତ୍ତମାନ ଗୋଟିଏ ଜିନିଷ ଆମକୁ ଏତିକି ଖୁସି ଲାଗେ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ହେଉଛି ରଥ ମହାରଣା ମାନେ ଯେଉଁ ତାଙ୍କର କେତେ ସୁନ୍ଦର ଭାବରେ 2 ମାସ ଧରିକି କାର୍ଯ୍ୟ କରନ୍ତି ତାଙ୍କର ଏତେ ସୁନ୍ଦର ଭାବରେ ରଥ ତିଆରି କରନ୍ତି ଚିତ୍ରକାର ସେବକ ତାଙ୍କର ମାସ ମାସ ଧରିକି ଚିତ୍ର କରିକି ତାଙ୍କ ଏଇ କାର୍ଯ୍ୟ କରନ୍ତି କିନ୍ତୁ ଭଗବାନ ଆମକୁ ଏତିକି ଆଶୀର୍ବାଦ କରିଛନ୍ତି ଆମେ ଏଇ ଯେଉଁ 15 ଦିନ ଭିତରେ ଯେଉଁ କାର୍ଯ୍ୟ କରୁ ମହାପ୍ରଭୁ ତାଙ୍କ ମସ୍ତକ ଉପରେ ଆମକୁ ସ୍ଥାନ ଦେଇଛନ୍ତି ତାଙ୍କ ଇଏରେ ଧ୍ୱଜ ସେବା ଦେଇଛନ୍ତି ଆମେ ସେ ତାଙ୍କ ମୁଣ୍ଡ ଉପରେ ମହାପ୍ରଭୁଙ୍କୁ ଦେଇଛନ୍ତି ତାଙ୍କ ଧ୍ୱଜ ସେବା ଆମର ଅଛି ରଥ ଉପରେ ଯେତେବେଳେ କନା ପଡ଼ୁଛନ୍ତି ସେ ଲକ୍ଷ ଲକ୍ଷ ଭକ୍ତ ଆସିଲେ କେବଳ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବେ ସେ ଚକାକି ଦେଖିବେ ଆଉ ଚିତ୍ରକାର ସେବକଙ୍କର ସେ ଚିତ୍ରକୁ ଦେଖିପାରିବେନି କି ରଥ କାରିଗରକୁ ଦେଖିବେନି କିନ୍ତୁ ସେତିକିରେ ଆମେ ଏଇ ଯେଉଁ ରଥର କନା ତିଆରି କରିଥାନ୍ତି ଯେତେବେଳେ ରଥ ଉପରେ ପୁରା ଆଚ୍ଛାଦିତ ହୋଇପଡ଼େ ତେଣୁ ସମସ୍ତେ ରଥ ଦେଖନ୍ତି ଆଉ ଭଗବାନଙ୍କୁ ଦେଖନ୍ତି ତେଣୁ ନିହାତି ଭାବେ ପ୍ରତିଟି ସେବାୟତକୁ ଖୁସି ଲାଗେ ଯେହେତୁ ତାଙ୍କରି ହାତ ତିଆରି ଜିନିଷ ମହାପ୍ରଭୁଙ୍କୁ ଲାଗିଛି ଏବଂ ତାକୁ ମଧ୍ୟ ସମସ୍ତେ ନମସ୍କାର କରୁଛନ୍ତି ଏବଂ ପ୍ରଣିପାତ କରୁଛନ୍ତି ତେଣୁ ନିହାତି ଭାବେ ଗୋଟେ କଳାକାର ଏବଂ ଗୋଟେ ସେବକ ପାଇଁ ଏହି ଗୋଟିଏ ସବୁଠୁ ବଡ଼ ଜିନିଷ। ଅକ୍ଷୟ ଏଠି ଆଉ ଗୋଟେ କଥା ଉଠୁଛି ଯେ ଯେମିତି ଦେଖିବାକୁ ମିଳିଥାଏ ଯେଉଁ ସେବାୟତମାନେ ଯେଉଁ ସେବା କରନ୍ତି ମହାରଣାମାନେ ହୁଅନ୍ତୁ ବା ସେଠି ଭୋଇ ସେବାୟତ ହୁଅନ୍ତୁ ରୂପକାର ସେବାୟତମାନେ ହୁଅନ୍ତୁ ସମସ୍ତେ ଗୋଟେ ନିଷ୍ଠାର ସହିତ ଏସବୁ ସେବାକୁ ଆଗେଇ ନିଅନ୍ତି ତ ଏଠି ଦରଜୀ ସେବାୟତମାନେ ଯେତେବେଳେ କରୁଛନ୍ତି କ'ଣ ସବୁ ସେମାନେ ନିଷ୍ଠା ପାଳନ କରୁଛନ୍ତି କିଭଳି ଭାବରେ ନିଷ୍ଠାର ସହିତ ମହାପ୍ରଭୁଙ୍କର ଏ କାମରେ ନିଜକୁ ନିୟୋଜିତ ରଖୁଛନ୍ତି? ଦେଖ ନିଶ୍ଚିତ ପକ୍ଷେ ନିଷ୍ଠା ଏବଂ ମାନସିକତାର କଥା ହେଉଛି ଏହି ମହାପ୍ରଭୁଙ୍କର ରଥ ନିର୍ମାଣ କଥା ତେଣୁ ପଚାରୁ ଯେଉଁଭଳି ଭାବରେ ଆପଣ କାମ ଯେବେ ଆରମ୍ଭ କରନ୍ତି କିଭଳି ଆପଣ ଆପଣ ନିୟମ ନିଷ୍ଠା ପାଳନ କରି ରହିଥାନ୍ତି? ଦେଖନ୍ତୁ ଆମର ଯେଉଁ ପ୍ରଥମେ ଯେଉଁ ମହାପ୍ରଭୁଙ୍କ ରଥ କାର୍ଯ୍ୟ ଆରମ୍ଭ ହୁଏ ସେଥିରେ ପ୍ରଥମେ ଆମେ ସବୁ ଭାଇମାନଙ୍କୁ ମୁଁ ମୁରବୀ ହିସାବରେ ସର୍ଦ୍ଦାର ହିସାବରେ ମୁଁ ଯେତେଜଣ କାରିଗର ଭାଇ ଥାଆନ୍ତି ସମସ୍ତଙ୍କୁ ମୁଁ ଡକରାଏ ସବୁ ଭାଇମାନଙ୍କୁ ବସାଏ ଓ ମହାପ୍ରସାଦ ମନ୍ଦିରରୁ ମହାପ୍ରସାଦ ଆଣିକି ଧୂପ ଦୀପ ସମର୍ପଣ କରିକି ମହାପ୍ରଭୁଙ୍କୁ ହେ ପ୍ରଭୁ ତୁମ କାର୍ଯ୍ୟ ଆମେ ଆରମ୍ଭ କଲୁ ତୁମ କାର୍ଯ୍ୟ ତୁମେ ହିଁ ସମର୍ପଣ କର କିନ୍ତୁ ଆମେ ହିଁ ମାଧ୍ୟମ କିନ୍ତୁ ତୁମ କାର୍ଯ୍ୟ ତୁମେ କର ଏହା କରିକି ଆମେ ଏକ ଟାଇମ୍ ହବିଷ କରି ଅରୁଆ ଡାଲମା ଏଇ ଯାହା ଖାଇକି ବର୍ତ୍ତମାନ କାର୍ଯ୍ୟ କରୁ ଆଉ ସବୁ ଭାଇମାନଙ୍କୁ ଏଇ ଜିନିଷ ଜଣାଇ ହୁଏ ଯେ ଆମର ଯେମିତି ହବିଷ କରିକି ଯେମିତି ନିୟମ ନିଷ୍ଠା ଭାବରେ କାର୍ଯ୍ୟ କର ବାହାରୁ କୌଣସି ପ୍ରକାର କେହି ତେଲ ପିଆଜ ରସୁଣ କିଛି କେହି ମାନେ କେହି ଗ୍ରହଣ କରନ୍ତିନି ଏମିତି ସବୁ ଆମେ ଏଇଭଳି କାର୍ଯ୍ୟ କରିକି ଆମକୁ ଚଲାଉ। ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରାପ୍ୟ ପାଣ କମ୍ ମିଳିଥିଲେ ସୁଦ୍ଧା ଆପଣ କିନ୍ତୁ କାମରେ ହିଁ ମନ ଦେଇଥିଲେ ପ୍ରାପ୍ୟ ପାଣ ଯେଉଁ ହିସାବ କଥା ଆମ ବିନା ପ୍ରାପ୍ୟ ପାଣରେ କାର୍ଯ୍ୟ କଲା ଭଳିଆ ସାଙ୍ଗରେ ସମାନ ବର୍ତ୍ତମାନ ଯେଉଁ ଆମକୁ ଯେଉଁ ପ୍ରାପ୍ୟ ପାଣ ମିଳୁଛି ଦିନକୁ 150 ଟଙ୍କା ହିସାବରେ ଯେଉଁ ପ୍ରାପ୍ୟ ଖୋରାକ ମିଳୁଛି 150 ଟଙ୍କା ତ ଆଜିକାଲି ଯୁଗରେ କୌଣସି ପ୍ରକାର କିଛି ଇଏ ନଥାଏ ଗୋଟେ ବାହାରେ ଗୋଟେ ମୂଲିଆ ଯଦି ଆଜି କାର୍ଯ୍ୟ କରିବ ତାହେଲେ 700 ଟଙ୍କା 800 ଟଙ୍କା ନେଉଛନ୍ତି ବର୍ତ୍ତମାନ କେବଳ ଆମର ମହାପ୍ରଭୁ ଆମେ ସେବାୟତ ମହାପ୍ରଭୁ ସେବା କରିବୁ ଏମିତି ଆମେ କରିଚାଲିଛୁ 150 ଟଙ୍କା ମିଳୁ କିମ୍ବା 150 ଟଙ୍କା ମିଳୁ କି 1500 ମିଳୁ ଆମେ ଏମିତି ମହାପ୍ରଭୁ କାର୍ଯ୍ୟ କରୁଛୁ ଏମିତି କରିବୁ ଯଦି ବି କୌଣସି ପ୍ରକାର ପ୍ରାପ୍ୟ ପାଳନ ନ ମିଳିବ ବି ଯେହେତୁ ମୁହୂର୍ତ୍ତ ହିସାବରେ
किए कौन करू न करू मु महाप्रभु कार्य करी मो पिला करी मो वंश कार्य करी लोके कालिया ठाकुर समस्त निज पाखे जोड़ी रखिंट से रूपकार सेवक हूँ बा दर्जी सेवक हूँ बा भोई सेवक हूँ समस्त वर्ग को सी निज पाखे स्थान देखते और समस्ते मिलमिशी कर महाप्रभु रथ निर्माण कार्य शक्तिशाली निश्चित रूपे बहुत बहुत धन्यवाद अक्षय प्रतिक्रिया नहीं दरजी सिवायत मान तो पारिश्रमिक लोड़ा ना से गोटे केवल लोड़ा निष्ठार सहित किभली भाव में महाप्रभु कार्य सुरखुरी संपन्न करेंगे और महाप्रभु को ही अर्पण कर देखते कार्य जे कि भाव से आगे ने भल भाव देवस्नान पूर्णिमा पर कार्य आरंभ हे रथ जात्रा पूर्व कार्य को शेष करेंगे तीन रथ ढांकी हेब से कपड़े जहाँ को दरजी सेवायत मैंने निष्ठार सहित प्रस्तुत करेंगे तो समय हो आज कार्यक्रम को यही रखा नमस्कार।